Hare Rama, Hare Rama, Rama Rama, Hare Hare. Jaya Prabhupada, Jaya Prabhupada, Prabhupada, Srila Prabhupada, Jaya Prabhupada, Jaya Prabhupada, Prabhupada, Jaya Prabhupada, Jaya Guru Deva, Jaya Guru Deva, Guru Deva, Jaya Guru Deva, Nitai Gaur Hari Bol, Hari Bol, Hari Bol, Nitai Gaur Hari Bol. Nitai Gaur Hari Bol, Hari Bol, Hari Bol, Nitai Gaur Hari Bol. Gaur Premanande Hari Hari Bol. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरुः श्रीयुतापदकमलं श्रीगुरुन् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगण ललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो ॐ विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सारस्वत देवे गौरवाणी प्रचारिणी निर्विशेष शून्यवादी पाश्चात्य देशतारिणि। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा, समस्तों को प्रणाम, समस्त वैष्णव मानଙ୍କୁ ମୋ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣା। ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ, ମୋ ଭଏସ ଠିକ ଠାକ ନାହିଁ? ଆଜ୍ଞା ମାତାଜୀ, କ୍ଲିୟର ଅଛି। ଓକେ ଓକେ, ମୁଁ ସ୍କ୍ରିନ୍ ଡିସପ୍ଲେ କରୁଛି। ସ୍କ୍ରିନ୍ ଦେଖାଗଲା ପ୍ରଭୁ? ଆଜ୍ଞା ମାତାଜୀ, ଦେଖାଯାଉଛି। ଓକେ। ମାତାଜୀ, ୱାନ୍ ପାଖରେ ଗୋଟେ ସିମ୍ବଲ ଅଛି, ସେଇଟା ମାରି ଦିଅନ୍ତୁ, ଫୁଲ ସ୍କ୍ରିନ୍ ହେଇଯିବ। ଉପରେ ଯୋଉ 1 ଅଫ 27 ଲେଖା ହେଇଛି, ତା ସାଇଡ୍ ରେ ଗୋଟେ ସିମ୍ବଲ ଅଛି। ହେଲା? ଜୁମ୍ ହେଇଗଲା। ଠିକ ଅଛି, ଭଲ ଭଲ ଦେଖାଗଲା, ଠିକ। One one one. One ପାଖରେ ଯୋଉଟା ଅଛି ମାତାଜୀ, ଲେଫ୍ଟ, ହଁ ସେଇଟା। ନାଇଁ, ତାହେଲେ ଜୁମ୍ ହଉଛି, ଫୁଲ ସ୍କ୍ରିନ୍ ହଉନି। ଠିକ ଅଛି, ଆସୁଛି କ୍ଲିୟର। କ୍ଲିୟର ଆସୁଛି ତ? ଆଜ୍ଞା ଆଜ୍ଞା। ଓକେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଶ୍ରୀମଦ୍ ଭଗବତ ଗୀତାର ଆଜି ଆମେ ନବମ ଅଧ୍ୟାୟ ଆରମ୍ଭ କରିବାକୁ ଯିବା। ତ ନବମ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ଜାଣିବା କି କାଲି ଆମେ ଅଧ୍ୟାୟରେ କଣ ପଢିଥିଲେ। ତ କାଲି ଭଗବାନ ଆମକୁ ଭଗବତ ଧାମ, ମୃତ୍ୟୁ ପରେ କିଭଳି ଭାବରେ ଆମେ ଭଗବତ ଧାମ ଫେରିଯିବା, ସେଥିପାଇଁ ଭଗବାନ ଆମକୁ ସର୍ଟକଟ କହିଥିଲେ କି ଅନ୍ତକାଲେ ଚ ମାମେବ ସ୍ମରଣ ଉକ୍ତ୍ୱା କଲେବରମ୍। ତେଣୁ କଣ ନା ମୃତ୍ୟୁ ସମୟରେ ଯିଏ ମତେ ଚିନ୍ତା କରି ଏ କଳେବର ଅର୍ଥାତ ଏ ଶରୀରକୁ ତ୍ୟାଗ କରେ, ସେ ନିଶ୍ଚିତ ଭାବରେ ମୋ ଧାମକୁ ପ୍ରାପ୍ତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭଗବାନ କହିଛନ୍ତି କି ଯିଏ ଯୋଉ ଭାବରେ ଶରୀରକୁ ତ୍ୟାଗ କରିବ, ସେ ସେଇ ଭାବକୁ ହିଁ ସେଇ ହରେ କୃଷ୍ଣ, ସମସ୍ତେ ମ୍ୟୁଟରେ ରୁହନ୍ତୁ। ତ ସେଇଭଳି ଏକ ଶରୀର ସେ ପ୍ରାପ୍ତ କରିବ। ତ ଅଷ୍ଟମ, ତେଣୁ ଅଷ୍ଟମ ଅଧ୍ୟାୟରେ ଆମେ ଜାଣିଲେ କି ମୃତ୍ୟୁ ସମୟରେ ଭଗବାନଙ୍କ ନାମକୁ ସ୍ମରଣ କରିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ତାହା କିଭଳି ସମ୍ଭବ ହେଇପାରିବ ନା ନିତ୍ୟ ସାଧନା ଦ୍ଵାରା। ମୃତ୍ୟୁ ସମୟରେ ଆମେ କେବେ ବି ଭଗବାନଙ୍କର ନାମ ମନେ ପକେଇ ପାରିବା ନାହିଁ ଯଦି ଆମେ ପୁରା ଜୀବନ ଭଗବାନଙ୍କ ନାମ କେବେ ବି ପ୍ରାକ୍ଟିସ କରି ନଥିବା। କାରଣ ମୃତ୍ୟୁ ସମୟ ହେଉଛି ସବୁଠାରୁ ବଡ କଷ୍ଟକର ସମୟ। ତେଣୁ ସେ ସମୟରେ ଭଗବାନଙ୍କର ନାମକୁ ମନେ ପକେଇବା ପାଇଁ ହେଲେ ଜିହ୍ୱା ଆଗ୍ରରେ ଭଗବାନଙ୍କ ନାମକୁ ଆମକୁ ସବୁବେଳେ ସାଧନା କରିବାକୁ ପଡିବ। ତେଣୁ ନୂଆ ଡିଭୋଟିଜ ମାନଙ୍କୁ ଅନୁରୋଧ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ। ମିନିମମ୍ ଗୋଟେ ରାଉଣ୍ଡ ଜପ କରନ୍ତୁ, ଯୋଉଟା କି 5ରୁ 7 ମିନିଟ, 7 ମିନିଟ ମ୍ୟାକ୍ସିମମ୍ ସମୟ ଲାଗେ। ତ ମହାମନ୍ତ୍ର ଜପ କରିବା ଦ୍ଵାରା ଆପଣ ମାନେ ଅନୁଭବ କରିପାରିବେ ଯେ ଭଗବାନଙ୍କ ସହିତ ନିଜର କିଭଳି ଭାବରେ ଆମେ ସମ୍ପର୍କ ସ୍ଥାପନ କରିପାରିବା। ତାହା ଜପ ନ କଲେ ଆମେ ବୁଝେଇ ପାରିବା ନାହିଁ। ତେଣୁ ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜପା କରିବା ପାଇଁ ଆରମ୍ଭ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଏବେ ଜପା ଆଭେଲେବୁଲ ନୁହେଁ, କି ବିଟ୍ ଆଭେଲେବୁଲ ନୁହେଁ, ଆପଣମାନେ ଫୋନରେ ଜପା ଆପ୍ ଡାଉନଲୋଡ କରିକି ଜପା କରିପାରିବେ, କିମ୍ବା ପାଖରେ କୌଣସି ଇସ୍କନ ସେଣ୍ଟରକୁ ଯାଇକି ଆପଣ ଜପା ମାଳି ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଭଗବାନଙ୍କର ନାମ ଜପ କରିବାକୁ ଆରମ୍ଭ କରନ୍ତୁ। ଏବଂ ଭଗବାନ କହିଲେ ମା ମନୁସ୍ମର ଯୁଦ୍ଧ ଚ, ମତେ ସ୍ମରଣ କର ଏବଂ ଯୁଦ୍ଧ କର। ଅର୍ଥାତ୍ ତୁମ କର୍ତ୍ତବ୍ୟରୁ ତମେ କେବେ ଅବହେଳା କରିପାରିବ ନାହିଁ, କିନ୍ତୁ କର୍ତ୍ତବ୍ୟ କର୍ମକୁ କିଭଳି ଭାବରେ କର ନା କର୍ମକୁ କର୍ମ ଯୋଗ କର, ଅର୍ଥାତ୍ ମୋ ସହିତ ଯୋଡି ହେଇକି କାର୍ଯ୍ୟ କର। ତ ଆଜି ଆମେ ନବମ ଅଧ୍ୟାୟ ଦେଖିବା। ତେଣୁ ବର୍ତ୍ତମାନ ଆମେ ଭଗବାନ ପ୍ରଥମେ ଯେମିତିକି ଆମକୁ କର୍ମ ଯୋଗ ବିଷୟରେ ବୁଝେଇଲେ, ତେଣୁ ଆମେ କିଭଳି ଭାବରେ କର୍ମ କରିବା ଉଚିତ ଏସବୁ ବିଷୟରେ ଚାପ୍ଟର 6 ପର୍ଯ୍ୟନ୍ତ ବୁଝେଇଲେ। ତାପରେ ଭଗବାନ ଆମକୁ ଧୀରେ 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 ଭକ୍ତି ଯୋଗ, ଗୋଇଂ ଡିପର, ଓକେ। ତ ସେଥିପାଇଁ ଆମେ ଧୀରେ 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 ଭକ୍ତି ଯୋଗ ଭିତରକୁ ପ୍ରବେଶ କରୁଛେ। ତ ଭକ୍ତି ଯୋଗର ପ୍ରବେଶରେ ସପ୍ତମ ଅଧ୍ୟାୟରେ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ ବର୍ଣ୍ଣନା କଲେ, କିଭଳି ଭାବରେ ଭୌତିକ ଜଗତ ସୃଷ୍ଟି ହେଇଛି, ଏଇ ଯୋଉ ପରା ପ୍ରକୃତି ଅପରା ପ୍ରକୃତି। ଏବଂ ତାପରେ ଭଗବାନ ବୁଝେଇଲେ କି ମତ୍ତଃ ପରତରଂ ନାନ୍ୟତ୍ କିଞ୍ଚିଦ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋକ୍ତଂ ସୂତ୍ରେ ମଣି ଗଣାଇବ। ଏ ସମସ୍ତ ଜଗତ ଯେଭଳି ଏକ ସୂତାରେ ମଣି ଗୁଡିକ ଗୁନ୍ଥା ହେଇଥାଏ, ବାସ୍ତବିକ ସୂତା ଆମକୁ ଦେଖା ଯାଉନଥାଏ। ପ୍ରୋବ୍ଲେମ ହଉଛି ସେଇଠି, ଆମେ ଭଗବାନଙ୍କୁ ଦେଖି ପାରୁନାହୁଁ। ସେଥିପାଇଁ ଆମେ ଭାବୁଛୁ ଭଗବାନ ବୋଲି କେହି ନାହାନ୍ତି, ଭଗବାନଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ, କେବଳ ଏ ଜଗତ କେମିତି ଚାଲିଛି ନା ଅଟୋମେଟିକ ଚାଲିଛି, ତାର ମଧ୍ୟ ଉତ୍ତର ଆମ ପାଖରେ ନାହିଁ। କିନ୍ତୁ ଆମେ ଯେହେତୁ ଭଗବାନଙ୍କୁ ଦେଖି ପାରୁନୁ, ଆମେ ସବୁବେଳେ ଆମର ଆଖିରେ ଯାହା ଦେଖୁ ତାହାକୁ ଆମେ ବିଶ୍ୱାସ କରୁ। ଯେହେତୁ ଆମେ ଭଗବାନଙ୍କୁ ଦେଖି ପାରୁନୁ, ଆମେ ଭାବୁଛୁ ଭଗବାନ ବୋଲି କଣ କେହି ଅଛନ୍ତି, କିନ୍ତୁ ବାସ୍ତବିକ ଯୋଉ ସୂତାରେ ମଣି ଗୁଡିକ ଗୁନ୍ଥା ହେଇକି ଥାଏ, ସୂତା ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ଭାବନ୍ତୁ ସେ ମଣିରୁ ଯଦି ସୂତାକୁ କାଢି ନିଆଯାଏ, ତାହେଲେ ସବୁ ମଣି ଗୁଡ ଯେମିତି କଣ ନା ବିଚ୍ଛୁରିତ ହେଇଯିବ। ଠିକ ସେଇଭଳି ଭଗବାନ ହଉଛନ୍ତି ଆଧାର ଏ ଜଗତର। ଭଗବାନଙ୍କ ପାଇଁ ସବୁ ସିଷ୍ଟମ, ସବୁ କିଛି ଜିନିଷ ତାର ସ୍ୱତନ୍ତ୍ର ଜାଗାରେ ସୁନ୍ଦର ଭାବରେ ପରିଚାଳିତ ହଉଛି। ଭଗବାନ ହଉଛନ୍ତି ଆଧାର। ତେଣୁ ଭଗବାନଙ୍କୁ ଯଦି ଛାଡିକି ଆମେ କଣ କରିବା ନା ଆମ ପତଙ୍ଗ ଉଡେଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ସେଇଟା କଟିଯିବ। ତ ସେଥିପାଇଁ ଭଗବାନ ସପ୍ତମ ଅଧ୍ୟାୟ ଆମକୁ ବୁଝେଇଲେ ଯେ କି ସିଏ ହଉଛନ୍ତି ସବୁର ଆଧାର। ତେଣୁ ଭଗବାନଙ୍କ ପ୍ରତି କାହିଁକି ସପ୍ତମ ଅଧ୍ୟାୟରେ ଭଗବାନ ନିଜର ଶକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି? କାହିଁକି ନା ଭଗବାନଙ୍କ ପ୍ରତି ଆମର ଭକ୍ତିକୁ ଦୃଢ କରିବା ପାଇଁ ହେଲେ ତାଙ୍କର ଐଶ୍ୱର୍ଯ୍ୟ ମଧ୍ୟ ଜାଣିବା ଦରକାର। ତାହା ନହେଲେ ଆମେ ଭଗବାନଙ୍କ ପ୍ରତି ଆମର ଭକ୍ତିକୁ ଦୃଢ କରିପାରିବା ନାହିଁ। ତେଣୁ ଭଗବାନ ସପ୍ତମ ଅଧ୍ୟାୟରେ ଆମକୁ ପ୍ରବେଶ କରେଇଛନ୍ତି ତାଙ୍କର ଅଚିନ୍ତ୍ୟ ଶକ୍ତି ଭିତରେ। ଅଷ୍ଟମ ଅଧ୍ୟାୟରେ ଭଗବାନ ପୁନର୍ବାର ବର୍ଣ୍ଣନା କରିଛନ୍ତି କି ମୃତ୍ୟୁ ସମୟରେ କେବଳ ହିଁ ଭଗବାନଙ୍କର ନାମକୁ ହିଁ ଉଚ୍ଚାରଣ କଲେ ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତେଣୁ ଭଗବାନଙ୍କର ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଉ ନବମ ଅଧ୍ୟାୟରେ ଭଗବାନ ଆମକୁ ସବୁଠାରୁ କନଫିଡେନ୍ସିଆଲ ନଲେଜ, ରାଜବିଦ୍ୟା, ରାଜଗୁହ୍ୟ ଯୋଗ ଆମକୁ ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ ସମସ୍ତ ଯୋଉ ଭକ୍ତମାନେ ଏ ପର୍ଯ୍ୟନ୍ତ କନସିଷ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମାନେ ଭଗବାନଙ୍କର ସିକ୍ରେଟ ନଲେଜ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଯାହାକି ଭଗବାନ ତାଙ୍କର କେବଳ ଭକ୍ତ ମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଆସନ୍ତୁ ଆମେ ଦେଖିବା ରାଜବିଦ୍ୟା, ରାଜଗୁହ୍ୟ ଯୋଗ ଭଗବାନ କଣ ବର୍ଣ୍ଣନା କରିଛନ୍ତି। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମନୂୟବେ ଜ୍ଞାନ ବିଜ୍ଞାନ ସହିତଂ ୟଦ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ତେଣୁ ଭଗବାନ ଅର୍ଜୁନଙ୍କୁ ପ୍ରଥମ ଶ୍ଲୋକରେ କହୁଛନ୍ତି କି ହେ ଅର୍ଜୁନ, ତୁମେ କଣ ନା ଅନସୂୟବେ, ଅର୍ଥାତ୍ ମୋ ପ୍ରତି କେବେ ଈର୍ଷା କର ନାହିଁ। ତେଣୁ ତୁମକୁ ଜ୍ଞାନ ଆଉ ବିଜ୍ଞାନର ସହିତ ତୁମକୁ ମୁଁ ବର୍ତ୍ତମାନ ଯୋଉ ଜ୍ଞାନ ଦେବାକୁ ଯାଉଛି, ସେ ଜ୍ଞାନ ତୁମେ ପ୍ରାପ୍ତ କଲେ ସବୁ ପ୍ରକାର ଅମଙ୍ଗଳରୁ ତୁମେ କଣ ହେଇଯିବ ନା ମୁକ୍ତ ହେଇଯିବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, କଣ ଭଗବାନଙ୍କୁ କେହି ଈର୍ଷା କରନ୍ତି? ବାସ୍ତବିକ ଆମେ ସମସ୍ତେ ଭଗବାନଙ୍କୁ ଈର୍ଷା କରେ। ଭଗବାନଙ୍କୁ ଈର୍ଷା କରିଛେ ବୋଲି ତ ଆମେ ଭୌତିକ ଜଗତକୁ ସମସ୍ତେ ଆସିଛେ, ନହେଲେ ତ ଆମର ପରମାନେଣ୍ଟ ଆଡ୍ରେସ ହଉଛି ଭଗବାନଙ୍କର ଶାଶ୍ୱତ ଧାମ। କିନ୍ତୁ ଭଗବାନଙ୍କ ସହିତ ଅସୂୟା ଭାବ ଯୋଗୁ, ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟଲି ଆମେ ନିଜେ ସ୍ୱାଧୀନତା ଭାବରେ ଆମକୁ ନିଜେ ଉପଭୋଗ କରିବା ବୋଲି ଚିନ୍ତନ ଆସିବା ଯୋଗୁ, ଭଗବାନଙ୍କର ଦାସ ନ ହୋଇ ନିଜେ ସ୍ୱାମୀ ବନିବା ଯୋଗୁ ଆମେ ଭୌତିକ ଜଗତକୁ ଆସିଛେ। ତ ସେଥିପାଇଁ ଭଗବାନ ଅର୍ଜୁନକୁ କହୁଛନ୍ତି କି ହେ ଅର୍ଜୁନ, ତୁମେ ମତେ ଅସୂୟା ଭାବ, ଅର୍ଥାତ୍ ତୁମେ ଈର୍ଷା କର ନାହିଁ। ସେଥିପାଇଁ ମୁଁ ତୁମକୁ ଯୋଉ ଗୂଢତମ ଜ୍ଞାନ ବର୍ତ୍ତମାନ ପ୍ରଦାନ କରିବାକୁ ଯାଉଛି, ଯାହା ଜାଣି ତୁମେ ସମସ୍ତ ପ୍ରକାର ଅମଙ୍ଗଳରୁ ମୁକ୍ତ ହେଇଯିବ। ତ ଭଗବାନ କଣ ଜ୍ଞାନ ଦବାକୁ ଯାଉଛନ୍ତି? ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖಂ କର୍ତ୍ତୁମ୍ ଅବ୍ୟୟମ୍। ଭଗବାନ କହୁଛନ୍ତି ଏଇ ଯୋଉ ଜ୍ଞାନ ମୁଁ ଦବାକୁ ଯାଉଛି, ଏ ଜ୍ଞାନ ହଉଛି କଣ ନା ରାଜବିଦ୍ୟା, ଅର୍ଥାତ୍ ସବୁ ବିଦ୍ୟା ଭିତରେ ରାଜବିଦ୍ୟା ଭଗବାନ ପ୍ରଦାନ କରିବାକୁ ଯାଉଛନ୍ତି। ତ ବହୁ ପ୍ରକାର ବିଦ୍ୟା ଅଛି ଯାହା ଦ୍ଵାରା ଆମେ ବହୁତ ଧନ କମେଇ ପାରିବା, ବହୁତ ଆମର ବିଦ୍ୟା, ଭୌତିକ ବିଦ୍ୟା ଆମେ ଅର୍ଜନ କରିପାରିବା। ତ ଏଇଭଳି ଭାବରେ ବହୁତ ପ୍ରକାର ବିଦ୍ୟା ଅଛି, କିନ୍ତୁ ଭଗବାନ କଣ ବିଦ୍ୟା ଦେବାକୁ ଯାଉଛନ୍ତି ନା ଯୋଉ ବିଦ୍ୟା ଦ୍ଵାରା ତୁମେ ଭଗବାନଙ୍କୁ ହିଁ ପ୍ରାପ୍ତ କରିପାରିବ। ତ ସେଇ ବିଦ୍ୟା ହଉଛି ସବୁଠାରୁ ରାଜବିଦ୍ୟା। ଭଗବାନ ଆଜି ସେଇ ବିଦ୍ୟା ପ୍ରଦାନ କରିବାକୁ ଯାଉଛନ୍ତି। ଏବଂ ରାଜଗୁହ୍ୟମ ଅର୍ଥାତ୍ the most confidential, ଅର୍ଥାତ୍ ସୁପରଲେଟିଭ ଡିଗ୍ରୀଟି ବର୍ଣ୍ଣନା କରାହେଇଛି କି ୟା ପୂର୍ବରୁ ଭଗବାନ ଯୋଉ ଜ୍ଞାନ ଦେଇଛନ୍ତି କର୍ମ ଯୋଗ ଆଉ ଜ୍ଞାନ ଯୋଗରେ, ଭଗବାନ ସରି କର୍ମ ଯୋଗ ଏବଂ ଧ୍ୟାନ ଯୋଗରେ, ତାହା ହଉଛି ଗୁହ୍ୟ ଜ୍ଞାନ, ସିକ୍ରେଟ ନଲେଜ। କିନ୍ତୁ ଏଠି କଣ ଭଗବାନ କହିଲେ ନା the most secret knowledge, ଅର୍ଥାତ୍ ଭକ୍ତି ଯୋଗ ହଉଛି ସବୁଠାରୁ ମୋଷ୍ଟ ସିକ୍ରେଟ ନଲେଜ ଭଗବାନ ପ୍ରଦାନ କରିବାକୁ ଯାଇଛନ୍ତି। ପବିତ୍ରମ ଇଦମ ଉତ୍ତମମ, ଏବଂ ଏହା ହଉଛି ସବୁଠାରୁ ପବିତ୍ର, ଏଥିରେ କୌଣସି ଲେଶ ମାତ୍ର କୌଣସି ମଳର ବା କୌଣସି ଦୂଷିତ ହବାର ଏହାର କୌଣସି ଚାନ୍ସେସ୍ ନାହିଁ। ଏହା ହଉଛି ପବିତ୍ର ଏବଂ ସବୁଠାରୁ ହଉଛି ଉତ୍ତମ। ଏବଂ ପ୍ରତ୍ୟକ୍ଷ ଅବଗମଂ ଧର୍ମ୍ୟଂ, ଅର୍ଥାତ୍ ଏହା ହଉଛି ଆମେ ପ୍ରତ୍ୟକ୍ଷ ଭାବରେ ଏ ଧର୍ମକୁ, ଏ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ସହିତ ଭକ୍ତି ଯୋଗରେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସହିତ ସମ୍ପର୍କକୁ ଆମେ ସ୍ଥାପନ କରିପାରିବା। ସୁସୁଖମ କର୍ତ୍ତୁମ ଅବ୍ୟୟମ, ଅର୍ଥାତ୍ ଏହାକୁ ସୁଖପୂର୍ବକ ମଧ୍ୟ ଆମେ ସମ୍ପାଦନ କରିପାରିବା। ଏହା ପାଇଁ ଆମକୁ ବହୁତ କିଛି ଏହା ପାଇଁ ଆମକୁ ବହୁତ କିଛି ସାଧନା କରିବାର ଆବଶ୍ୟକ ନାହିଁ, ବହୁତ କିଛି ତପସ୍ୟା କରିବାର ଆବଶ୍ୟକ ନାହିଁ, ସବୁ କିଛି ଛାଡିକି ଆମକୁ ଜଙ୍ଗଲକୁ ଯିବା ଆବଶ୍ୟକ ନାହିଁ, ବହୁତ କିଛି ଜୀବନ ଶୈଳୀକୁ କଠୋର ବନେଇବାର ଆବଶ୍ୟକ ନାହିଁ। ଆମକୁ ଆମେ ବହୁତ ସୁଖପୂର୍ବକ ଏହାକୁ ପାଳନ କରିପାରିବା। ତ ବର୍ତ୍ତମାନ ଆମେ ଜାଣିବା ଯେ ଭଗବାନ କଣ ଜ୍ଞାନ ଦବାକୁ ଯାଉଛନ୍ତି। ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରଂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମିନି। ହେ ପରନ୍ତପ, ଏଇ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମତେ ନ ପାଇ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କି ହେ ଅର୍ଜୁନ, କିନ୍ତୁ ଏ ଜ୍ଞାନ କିଏ ପାଇପାରନ୍ତିନି? କିଏ ପାଇପାରନ୍ତିନି ନା ଅଶ୍ରଦ୍ଧା, ଅର୍ଥାତ୍ ଯିଏ ମୋ ପ୍ରତି ଶ୍ରଦ୍ଧା ରଖେ ନାହିଁ ଏବଂ ମତେ ବିଶ୍ୱାସ କରେ ନାହିଁ, ଭଗବାନଙ୍କ ଉପରେ ତାର ବିଶ୍ୱାସ ନଥାଏ ଏବଂ ଭଗବାନଙ୍କ ଉପରେ ତାର ଶ୍ରଦ୍ଧା ନଥାଏ, ସେଭଳି ବ୍ୟକ୍ତି ଅପ୍ରାପ୍ୟ, ମତେ ପ୍ରାପ୍ତ କରିପାରେ ନାହିଁ। ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ, ମତେ ସେ ପ୍ରାପ୍ତ କରିପାରେ ନାହିଁ ଏବଂ ସେ କଣ କରେ? ଏଇ ମୃତ୍ୟୁ ରୂପକ ସଂସାରରେ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସିଏ ଘୁରି ବୁଲେ। ତେଣୁ ଭଗବାନ କହୁଛନ୍ତି କି ଏଇ ବିଦ୍ୟା ଯେ ପ୍ରାପ୍ତ କରିଯିବ, ବାସ୍ତବିକ ସେ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇଯିବ। କିନ୍ତୁ ଯିଏ ମତେ ଶ୍ରଦ୍ଧା କରେ ନାହିଁ, ଯିଏ ମତେ ଈର୍ଷା କରେ, ଯିଏ ମତେ ବିଶ୍ୱାସ କରେ ନାହିଁ, ସେଭଳି ବ୍ୟକ୍ତି ସେ ବାରମ୍ବାର ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ସେ କଣ କରେ ନା ଘୁରି ବୁଲେ। ତେଣୁ ଭଗବାନ ବର୍ଣ୍ଣନା କରିଛନ୍ତି କି ମୟା ତତମ୍ ଇଦಂ ସର୍ବଂ ଜଗତ୍ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତ୍ୱେଷବସ୍ଥିତଃ। ତ ଆମେ ପ୍ରଶ୍ନ କରେ କି ଭଗବାନ କିଏ? ଭଗବାନକୁ ଆମେ ଜାଣିପାରୁନାହିଁ। ଭଗବାନ ସ୍ୱୟଂ ତାଙ୍କର ଶ୍ରୀମୁଖରୁ ଏଠି ବର୍ଣ୍ଣନା କରିଛନ୍ତି କି ମୁଁ ମୋର ଅଜ୍ଞାତ ରୂପରେ ସମଗ୍ର ବ୍ରହ୍ମାଣ୍ଡରେ ବିସ୍ତାରିତ। ଅର୍ଥାତ୍ ଭଗବାନ ହଉଛନ୍ତି ସମସ୍ତ ଜଗତର ଆଧାର, ଭଗବାନ ହଉଛନ୍ତି ସର୍ବ କାରଣର କାରଣ ଏବଂ ଭଗବାନ ହଉଛନ୍ତି ସବୁ ସୃଷ୍ଟିର କାରଣ, କିନ୍ତୁ ଭଗବାନ ସୃଷ୍ଟି ଭିତରେ ନାହାନ୍ତି। ତା ଅର୍ଥ ଭଗବାନ ଏ ଭୌତିକ ଜଗତର ଅଂଶ ନୁହନ୍ତି। ଭଗବାନ ହଉଛନ୍ତି ପୂର୍ଣ୍ଣ ସଚ୍ଚିଦାନନ୍ଦମୟ, କିନ୍ତୁ କଣ ନା ଭଗବାନ ଏ ଜଗତକୁ ସୃଷ୍ଟି କରିଛନ୍ତି। ଯେମିତି ଆମେ ଗୋଟେ ଉଦାହରଣ ନେଇ ବୁଝିବା, ଯଦି ଆମେ ଦେଖିବା କି ପ୍ରାଇମ ମିନିଷ୍ଟର ରୁହନ୍ତି ଗୋଟେ ହେଡ କ୍ୱାର୍ଟରରେ, କିନ୍ତୁ ତାଙ୍କ ଦ୍ଵାରା ଯୋଉ ନିୟମ ବା ଯୋଉ ପ୍ରଣାଳୀ ନିର୍ଦ୍ଧାରିତ ହୁଏ, ତାହା ପ୍ରତିଟି ଜାଗାରେ କାର୍ଯ୍ୟକାରୀ ହୁଏ। ଫିଜିକାଲି ପ୍ରାଇମ ମିନିଷ୍ଟର ସବୁ ଜାଗାରେ ପ୍ରେଜେଣ୍ଟ ନୁହନ୍ତି, ବଟ୍ ତାଙ୍କ ଦ୍ଵାରା ଯୋଉ ରୁଲସ ଆଣ୍ଡ ରେଗୁଲେସନ ଏବଂ ଯୋଉ ନିୟମ ପ୍ରଣୟନ କରାଯାଏ ବା ଯାହା କରାଯାଏ, ତାହା ସବୁ ଜାଗାରେ ତାହାକୁ ପାଳନ କରାଯାଏ। ଠିକ ସେଇଭଳି ଭାବରେ ଭଗବାନ ହଉଛନ୍ତି କଣ? The supreme personality, supreme authority, ସର୍ବ କାରଣର କାରଣ। ତେଣୁ ସିଏ ଭଗବାନଙ୍କ ଦ୍ଵାରା ଏ ଜଗତ ସୃଷ୍ଟ, କିନ୍ତୁ ଭଗବାନ ହଉଛନ୍ତି ଏ ଜଗତ ଠାରୁ ଇଣ୍ଡିପେଣ୍ଡେଣ୍ଟ, ଅର୍ଥାତ୍ ସିଏ ଏ ଜଗତ ଉପରେ ନିର୍ଭରଶୀଳ ନୁହନ୍ତି। ଆମେ ଏଇ ବଦ୍ଧ ଜୀବାତ୍ମା, ଆମେ ସମସ୍ତେ ଜଗତ ଉପରେ ନିର୍ଭରଶୀଳ, କିନ୍ତୁ ଭଗବାନ ଏ ଜଗତ ଉପରେ ନିର୍ଭରଶୀଳ ନୁହନ୍ତି। ସିଏ, he is the cause of nature ଏବଂ ଆମେ ସମସ୍ତେ କଣ ନା ତାଙ୍କ ଠାରୁ ସୃଷ୍ଟ, ଅର୍ଥାତ୍ ତାଙ୍କ ଠାରୁ ସୃଷ୍ଟ ଏବଂ ଏ ଭୌତିକ ଜଗତ ଉପରେ ଆମେ ସମସ୍ତେ କଣ ନିର୍ଭରଶୀଳ। ତେଣୁ ଭଗବାନ କହୁଛନ୍ତି କି ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ ନାହିଁ। ତାପରେ ଭଗବାନ କହୁଛନ୍ତି, ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମ ଐଶ୍ୱରମ ଭୂତ ଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଏଇ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, କିନ୍ତୁ ମୁଁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏଇ ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ସେହି ଜୀବମାନଙ୍କ ଭିତରେ ନାହିଁ। ଅର୍ଥାତ୍ ଭଗବାନ ଏହା ବର୍ଣ୍ଣନା କରୁଛନ୍ତି, ଦେଖ, ଏହା ହଉଛି ମୋର ଅଚିନ୍ତ୍ୟ ଶକ୍ତି। ଅଚିନ୍ତ୍ୟ ଶକ୍ତି ଅର୍ଥାତ୍ କଣ? ଅଚିନ୍ତ୍ୟ ଶକ୍ତି ଅର୍ଥାତ୍ ଯାହା ଆମର ଏଇ ସୂକ୍ଷ୍ମ ଚିନ୍ତନ ଦ୍ଵାରା ଆମେ ବୁଝିପାରିବା ନାହିଁ। ଆମ ଚିନ୍ତାର ବାହାରେ ଯୋଉଟା, ତାହାକୁ କୁହାଯାଏ ଅଚିନ୍ତ୍ୟ ଶକ୍ତି। ତେଣୁ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି କି ହେ ଅର୍ଜୁନ, ଏଇ ଜଗତକୁ ଦେଖ। ଏ ଜଗତ ହଉଛି ମୋର ଶକ୍ତି ଦ୍ଵାରା ତ୍ୱରାନ୍ୱିତ, ଏ ଶକ୍ତି ଦ୍ଵାରା ନିୟନ୍ତ୍ରିତ। ଏ ସମସ୍ତ ପ୍ରାଣୀ, ସମସ୍ତ ଜୀବଗଣ କଣ ନା ମୋ ଭିତରେ ବାସ କରନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରେ ବାସ କରେ ନାହିଁ। ଅର୍ଥାତ୍ ଭଗବାନ ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ। ଯେଭଳି କଣ ନା ସୂର୍ଯ୍ୟ କେତେବେଳେ ଉଦୟ ହେବେ, ସୂର୍ଯ୍ୟ କେତେବେଳେ ଅସ୍ତ ହେବେ, ସିଏ ଆମ ନିଜ କଣ୍ଟ୍ରୋଲ ଭିତରେ ନାହାନ୍ତି। ସିଏ ହଉଛନ୍ତି ସ୍ୱାଧୀନ। ଠିକ ସେଇଭଳି ଭଗବାନ ହଉଛନ୍ତି କଜ ଅଫ ଅଲ୍ କଜେସ୍। ଭଗବାନ ହଉଛନ୍ତି ସ୍ୱାଧୀନ। ଭଗବାନ ହଉଛନ୍ତି ପରମ ନିୟନ୍ତ୍ରକ ଏବଂ ଆମେ ଜୀବାତ୍ମା ହଉଛି ତାଙ୍କ ଠାରୁ ସୃଷ୍ଟ। ତାଙ୍କ ଭିତରେ ଆମେ ଅଛେ, କିନ୍ତୁ ସିଏ ଆମ ଭିତରେ ନାହାନ୍ତି। ଅର୍ଥାତ୍ ସେ ଆମ ଠାରୁ ବହୁ ଉର୍ଦ୍ଧ୍ୱରେ, ସିଏ ହଉଛନ୍ତି ସଚ୍ଚିଦାନନ୍ଦମୟ। ଯେଭଳି କଣ, ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ଇତ୍ୟୁପଧାରୟ। ଯେଭଳି ବାୟୁ ସର୍ବତ୍ର ରହିବା ସହିତ ବାୟୁ ଆକାଶରେ ଥାଏ, ଠିକ ସେଇଭଳି ସମସ୍ତ ଜୀବାତ୍ମା ଭଗବାନଙ୍କ ଠାରୁ ସୃଷ୍ଟି ହବା ସତ୍ତ୍ୱେ ମଧ୍ୟ ଭଗବାନ ହଉଛନ୍ତି କଣ? ପୂର୍ଣ୍ଣ ସ୍ୱତନ୍ତ୍ର। ଭଗବାନ ହଉଛନ୍ତି କଣ? ଭଗବାନ ହଉଛନ୍ତି ସମସ୍ତଙ୍କର ନିୟନ୍ତ୍ରକ। ତ ଭଗବାନ ଏଠି ତାଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ନବମ ଅଧ୍ୟାୟରେ ଭଗବାନ ବର୍ଣ୍ଣନା କରୁଛନ୍ତି କି ଦେଖ, ତମର ଆଧାର ହଉଛି ମୁଁ, ଯୋଉଥିପାଇଁ କି ତୁମେ ଆଜି କଣ ନା ଏ ଜଗତରେ ସବୁ କିଛି ଉପଭୋଗ କରୁଛ। ସବୁ କିଛି ତମେ ଭାବୁଛ କି ମୁଁ ତାର ସ୍ୱାମୀ। ବାସ୍ତବିକ ତୁମେ ତାର ସ୍ୱାମୀ ନୁହଁ। ଏ ସ୍ୱାମୀ ଭଗବାନ ହଉଛନ୍ତି ସମସ୍ତଙ୍କର ସ୍ୱାମୀ, ଭଗବାନ ହଉଛନ୍ତି ସମସ୍ତଙ୍କର ଆଧାର। ତାପରେ ଭଗବାନ କହୁଛନ୍ତି କି ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମ ଇମଂ କୃଷ୍ଣಂ ଅବଶଂ ପ୍ରକୃତେ ବର୍ଷାତ୍। ସମଗ୍ର ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ଵାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋ ଇଚ୍ଛା ଦ୍ଵାରା ଏହା ଶେଷରେ ବିନଷ୍ଟ ହୁଏ। ତେଣୁ ଭଗବାନ କହୁଛନ୍ତି କି ଏଇ ଯୋଉ ଭୌତିକ ଜଗତକୁ ଦେଖୁଛ, ଏହା ହଉଛି ମୋ ଦ୍ଵାରା ସୃଷ୍ଟ ଏବଂ ପ୍ରକୃତି ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ମୁଁ ମୋ ଅଧୀନରେ ଏହାକୁ ସୃଷ୍ଟି କରେ ଏବଂ ମୁଁ ମୋ ଅଧୀନରେ ଏହାକୁ କଣ କରେ ନା ନଷ୍ଟ ମଧ୍ୟ କରେ। ଅର୍ଥାତ୍ ଭଗବାନଙ୍କ ଦ୍ଵାରା ଭଗବାନ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି। ପ୍ରତ୍ୟେକ ଜୀବାତ୍ମା ମଧ୍ୟ ଭଗବାନଙ୍କ ଠାରୁ ଆସନ୍ତି ଏବଂ ଭଗବାନ ଯେତେବେଳେ ତାଙ୍କର ଇଚ୍ଛା ହୁଏ, ଭଗବାନ ଏ ବହୁତ ଜଗତ ମହାପ୍ରଳୟରେ ଭଗବାନଙ୍କର ଏ ସମଗ୍ର ବ୍ରହ୍ମାଣ୍ଡ ଭଗବାନଙ୍କର ଗର୍ଭରେ ଲୀନ ହେଇଯାଏ। ତେଣୁ ଆମେ ବୁଝିବା ଉଚିତ, ଏ ଜଗତ ସବୁ କିଛି ଯୋଉ ଆମେ ଯାହା ସବୁ ଦେଖୁଛେ ଏବଂ ଯାହା ନ ବି ଦେଖୁଛେ, ଏ ସବୁ କିଛି ଧାଗାରେ ମୋତି ଯେମିତି ଗୁନ୍ଥା ହେଇକି ଥାଏ, ଠିକ ସେଇଭଳି ଭାବରେ ଭଗବାନଙ୍କ ସହିତ ଜଡିତ। ତାହେଲେ ଦେଖନ୍ତୁ, ଆମେ ସବୁ କରୁଛେ, ଆମେ ଭଲ ଖାଦ୍ୟ ଖାଉଛେ, ଆମ ଶରୀରର ଯତ୍ନ ନଉଛେ, ଆମେ ପରିବାର ପ୍ରତିପାଳନ କରୁଛେ, ଆମେ ସବୁ କିଛି କରୁଛେ, କିନ୍ତୁ ଯିଏ ଆମର ଆଧାର ତାଙ୍କ ପାଇଁ ଆମେ କିଛି କରୁନେ। ଯଦି ଗଛରେ ଆମେ ମୂଳରେ ଜଳ ନ ଦେଇ ଆମେ ସବୁଆଡେ ପାଣି ଦବା, ସେ ଗଛ ବଞ୍ଚିବ ନାହିଁ, ହଁ ନା? ପତ୍ରରେ ଫୁଲ ସବୁଆଡେ କରିବାର କିଛି ଆବଶ୍ୟକ ନାହିଁ। ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକ ଅଛି। ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ ନ କରି ଆଉ ସବୁ କିଛି କଲେ କଣ ହବ ନା କିଛି ଆମେ କିଛି ଫଳ ପାଇବା ନାହିଁ। ତେଣୁ ପ୍ରଥମ ସମ୍ପର୍କ ଆମର ଭଗବାନଙ୍କର ସମ୍ପର୍କ। ଜୀବାତ୍ମା হয় କୃଷ୍ଣର ନିତ୍ୟ ଦାସ। ତେଣୁ ଆମେ ପ୍ରଥମ ସମ୍ପର୍କ ଭଗବାନଙ୍କ ସହିତ ସ୍ଥାପନ କରିବା ଉଚିତ ଏବଂ that is the ଶାଶ୍ୱତ ସମ୍ପର୍କ। ଆଉ ସବୁ ସମ୍ପର୍କ ତ ଏଇ ଜଗତକୁ ଆସିଲା ପରେ ଆମ ସହିତ ସମ୍ପର୍କ ମିଳିଛି, କିନ୍ତୁ ଜନ୍ମ ଜନ୍ମାନ୍ତରେ ଜୀବାତ୍ମା ପରମାତ୍ମାଙ୍କ ସହିତ ସମ୍ପର୍କ ଅଛି। ଆଉ ସେଇ ସମ୍ପର୍କକୁ ଆମେ ଭୁଲି ଯାଇଛୁ। ସେଥିପାଇଁ ଆଜି ଆମେ ମାୟାର ଦାସ ବନି ଯାଇଛୁ। ଆମ ଭିତରେ ଗର୍ବ, ଅହଙ୍କାର, ଆମ ଭିତରେ କଣ ନା ମୁଁ ମୋର ଭାବ ଆସିଯାଇଛି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ସୁପ୍ରିମ ବୋଲି ଭାବି ନବା, ସେତେବେଳେ ଆମ ଭିତରେ କଣ ହବ ନା ଆମ ଭିତରେ ସବୁ ପ୍ରକାର ଅହଙ୍କାର, ଯୋଉ ଯୋଉ ମିଥ୍ୟା ଅହଙ୍କାର ଅଛି, ତାହା ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତାପରେ ଭଗବାନ ବର୍ଣ୍ଣନା କରିଛନ୍ତି। ଭଗବାନ କଣ ବର୍ଣ୍ଣନା କଲେ ପ୍ରଥମେ ନା ସମସ୍ତ ଜଗତ ହଉଛି ମୋ ଠାରୁ ସୃଷ୍ଟ ଏବଂ ସମସ୍ତ ପ୍ରାଣୀ ମୋ ଉପରେ ଆଧାର, ସମସ୍ତେ ହଉଛି ମୋ ଉପରେ ନିର୍ଭରଶୀଳ। ତାପରେ ବର୍ଣ୍ଣନା କରିଛନ୍ତି କି ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ଚର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି ଏବଂ ଏହି କାରଣରୁ ଜଗତ ଚକ୍ର ପରି ଘୁରି ଚାଲିଛି। ତେଣୁ ଭଗବାନ କହୁଛନ୍ତି କି ମୟା ଅଧ୍ୟକ୍ଷଣ, ଅର୍ଥାତ୍ ମୋର ଅଧ୍ୟକ୍ଷଣରେ ପ୍ରକୃତି ସୂୟତେ ସଚରାଚରମ। ଏ ଜଗତ କଣ ନା ତାର ସମସ୍ତ ଗ୍ରହ ଉପଗ୍ରହ ସମସ୍ତେ ନିଜ କକ୍ଷ ପକ୍ଷରେ ଘୁରୁଛନ୍ତି। ପ୍ରକୃତିରେ ସବୁ କିଛି କାର୍ଯ୍ୟ ବାଲାନ୍ସଡ ୱେରେ, ସବୁ କିଛି ଜିନିଷ ପ୍ରପର ୱେରେ ହଉଛି। କାହା ଅଧ୍ୟକ୍ଷଣରେ ନା ଭଗବାନ କହୁଛନ୍ତି କି ମୟା ଅଧ୍ୟକ୍ଷଣ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଏହି କାରଣରୁ ଜଗତ ଚକ୍ର ପରି ଘୁରି ଚାଲିଛି। ତେଣୁ ସବୁ କିଛିର ଆଧାର ହଉଛନ୍ତି ଭଗବାନ। ତେଣୁ ଆମେ ଭଗବାନଙ୍କୁ ଅଣଦେଖା କରି ଆମେ ଜୀବନରେ କେବେ ଖୁସି ହେଇପାରିବା ନାହିଁ। ତେଣୁ ପ୍ରଥମ ସମ୍ପର୍କ ହଉଛି ଆମକୁ କଣ ନା ଭଗବାନଙ୍କ ସହିତ ଆମକୁ ସ୍ଥାପନ କରିବାର ଅଛି। ତେଣୁ ଧୀରେ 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 ଭଗବାନ ଭକ୍ତି ଯୋଗରେ ଯେତେ ଆମେ ଅଧିକ ଭିତରକୁ ଭିତରକୁ ଯିବା, ଭଗବାନ ଆମକୁ କଣ ନା ତାଙ୍କର ଅଚିନ୍ତ୍ୟ ଶକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ ଯୋଉ ଭଗବାନଙ୍କୁ ଆମେ କେବେ ଦେଖି ପାରୁନଥିଲେ, ଏବେ ଆମେ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିପାରିବା। ଯେଭଳି ଭାବରେ ଆମେ ଆଗ ଅଧ୍ୟାୟରେ ପଢିଛେ କି ଭଗବାନ କହୁଛନ୍ତି ଜଳର ସ୍ୱାଦ ହଉଛି ମୁଁ, ପୃଥିବୀର ଗନ୍ଧ ହଉଛି ମୁଁ, ସୂର୍ଯ୍ୟର ତାପ ହଉଛି ମୁଁ, ଚନ୍ଦ୍ରର ଶୀତଳତା ହଉଛି ମୁଁ, ଆଉ ଫୁଲର ସୁଗନ୍ଧ ହଉଛି, ଭୂମିର ସୁଗନ୍ଧ ହଉଛି ମୁଁ। ତ ଏଇଭଳି ଭାବରେ ଭଗବାନ ଆମକୁ ବର୍ଣ୍ଣନା କରିଛନ୍ତି କି ପ୍ରତ୍ୟେକ ଜିନିଷ ଭିତରେ, ଇଭିନ୍ ଆମ ଭିତରେ ଯୋଉ ଭଗବାନଙ୍କର ଅଂଶ ଅଛି ବୋଲି ଆମେ ସମସ୍ତେ ଆଜି ଯେ ଆମେ ଯୋଉ ନାମ ବା ଆମେ ଯୋଉ ପଦବୀ ବା ଆମେ ଯୋଉ ପରିବାର ଯାହା ସବୁ ନେଇ ଖୁସି ହଉଛେ, ଯେପର୍ଯ୍ୟନ୍ତ ଭଗବାନଙ୍କର ଅଂଶ ଆମ ଭିତରେ ଅଛି, ଯୋଉ ମୋମେଣ୍ଟରେ ଭଗବାନଙ୍କର ଅଂଶ ଆମ ଶରୀର ଭିତରୁ ପଳେଇଯିବ, ସେ ମୋମେଣ୍ଟରେ ଆମେ କଣ ହେଇଯିବା? ଆମେ ମୃତ ହେଇଯିବା, ସବୁ ସମ୍ପର୍କ ଆମର ଛିନ୍ନ ହେଇଯିବ। ତାହେଲେ ବାସ୍ତବିକ ଆଧାର କି ଆମର? ନା, ଆମର ଆଧାର ହଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ ସହିତ ସମ୍ପର୍କ ଆମକୁ ସ୍ଥାପନ କରିବାର ଅଛି। ତେଣୁ ଭଗବାନ ଧୀରେ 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 ଆମକୁ ଆମର ଆଉ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ କଣ ଆମକୁ ବୁଝେଇବାକୁ ଯାଉଛନ୍ତି। ତାପରେ ଭଗବାନ କହୁଛନ୍ତି କି କିନ୍ତୁ କିଛି ଲୋକ ମତେ ବୁଝି ପାରନ୍ତି ନାହିଁ। ତ ସେମାନେ କିଏ? ନା ଅବଜାନନ୍ତି ମାଂ ମୂଢା ମାନୁଷୀಂ ତନୁମ ଆଶ୍ରିତମ୍ ପରମ ଭାବମଜାନନ୍ତ ମମ ଭୂତ ମହେଶ୍ୱରମ। ଅବଜାନନ୍ତି ମାଂ ମୂଢା, ଅର୍ଥାତ ଭଗବାନ ଏଠି ଯୋଉମାନେ ଭଗବାନଙ୍କୁ ବୁଝି ପାରନ୍ତି ନାହିଁ ସେମାନଙ୍କୁ ମୂଢ ବୋଲି କହିଛନ୍ତି। ଅର୍ଥାତ ଅବଜାନନ୍ତି ମାଂ ମୂଢା, ଅର୍ଥାତ ମତେ ମୂଢ ମାନେ ବା ଯୋଉମାନେ ମୂର୍ଖ ସେମାନେ ବୁଝି ପାରନ୍ତି ନାହିଁ। ସେମାନେ କଣ ଭାବନ୍ତି? ନା ମୁଁ ଯେତେବେଳେ ମାନୁଷୀମ ତନୁମ ଆଶ୍ରିତମ, ଅର୍ଥାତ ତନୁ ମିନ୍ ଶରୀର, ଅର୍ଥାତ ଭଗବାନ ଯେତେବେଳେ ମନୁଷ୍ୟ ଶରୀର ନେଇ ଏ ଜଗତରେ ଅବତାରଣ କରନ୍ତି, ଭଗବାନଙ୍କର ଜନ୍ମ ମୃତ୍ୟୁ ହୁଏ ନାହିଁ, ଭଗବାନଙ୍କର ପ୍ରକଟ ଅପ୍ରକଟ, ଭଗବାନ କଣ ନା ଅବତାର ନିଅନ୍ତି ଏକ ବିଶିଷ୍ଟ କାର୍ଯ୍ୟ କରିବା ପାଇଁ। କଣ କରିବା ପାଇଁ? ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ନା ତ ଭଗବାନ ଯେତେବେଳେ ଅବତାର ନିଅନ୍ତି ମନୁଷ୍ୟ ଶରୀର ନେଇ, ଲାଇକ ନୃସିଂହ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବରାହ ଅବତାର, ଭଗବାନ ଯେତେବେଳେ ଅବତାର ନିଅନ୍ତି, ମୂଢ ମାନେ କଣ ଭାବନ୍ତି? ନା ସିଏ ତ ସାଧାରଣ ମନୁଷ୍ୟ ଭଳି ଦେଖା ଯାଉଛନ୍ତି, ତାହେଲେ ସିଏ ବି ଆମ ମାନଙ୍କ ଭଳିଆ ଏକ ସାଧାରଣ ମନୁଷ୍ୟ, ୟା ଫିର ତାଙ୍କ ପାଖରେ କିଛି ଅଧିକ ଶକ୍ତି ଅଛି, ୟା ଫିର ଜଣେ ମାୟାବୀ, ବାସ୍ କିଛି ଦିବ୍ୟ ଶକ୍ତି ଅଛି। ତ ଏଇଭଳି ଭାବରେ ମୂଢ ମାନେ କଣ ଭାବନ୍ତି? ତାଙ୍କୁ ବୁଝି ପାରନ୍ତି ନାହିଁ। ଯେମିତି ଆମେ ଦେଖିବା ଯେ କି କଂସ, ଶିଶୁପାଲ, ରାବଣ, ଏମାନେ ସେମାନଙ୍କ ସମ୍ମୁଖରେ ଭଗବାନଙ୍କୁ ଦେଖି ମଧ୍ୟ ସେମାନେ ଭଗବାନଙ୍କୁ ବୁଝିପାରି ନଥିଲେ। ସେଥିପାଇଁ ଆମେ ସବୁବେଳେ ଭାବେ, ଆଚ୍ଛା ଭଗବାନ କାହିଁକି ମତେ ଦେଖା ଦଉନାହାନ୍ତି, ଭଗବାନ ଦେଖା ଦେଲେ ତ ମୁଁ ଜାଣିପାରିବି ନା ଭଗବାନ ଅଛନ୍ତି କି ନାହିଁ। ଆରେ ଯେ ପର୍ଯ୍ୟନ୍ତ ଆମ ଭିତରେ କଂସ, ରାବଣ, ଶିଶୁପାଳର ନେଚର ଥିବ, ଆମ ଆଗରେ ସ୍ୱୟଂ ଭଗବାନ ଛିଡା ହେଲେ ମଧ୍ୟ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ, ଭଗବାନଙ୍କୁ ଦେଖିକି ମଧ୍ୟ ଜାଣିପାରିବା ନାହିଁ। ଆଉ ଯେତେବେଳେ ଆମ ଭିତରେ ଏଇ ଡେମୋନିକ ନେଚର ଗୁଡିକ ଯେତେବେଳେ ଚାଲିଯିବ, ଆଉ ଯେତେବେଳେ ଆମେ ଭଗବାନଙ୍କୁ ସ୍ୱୟଂ ବୁଝି ଭଗବାନଙ୍କ ସହିତ ନିଜର ସମ୍ପର୍କକୁ ସ୍ଥାପନ କରିପାରିବା, ସେତେବେଳେ ସବୁ ସ୍ଥାନରେ ସମସ୍ତଙ୍କ ଭିତରେ ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରିପାରିବା। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ପର୍ପଟରେ ସବୁବେଳେ ଲେଖନ୍ତି କି ଭଗବାନଙ୍କୁ ଦେଖିବା ପାଇଁ ବିଶେଷ ଚେଷ୍ଟା କର ନାହିଁ, ଏକ ଭଲ ଭକ୍ତ ବନ, ଭଗବାନ ସ୍ୱୟଂ ତମ ସହିତ ସମ୍ପର୍କ ସ୍ଥାପନ କରିବେ। ତ ସେଥିପାଇଁ ଭଗବାନଙ୍କୁ ଦେଖିବା ଅପେକ୍ଷା ଭଗବାନଙ୍କ ସହିତ ନିଜର ସମ୍ପର୍କକୁ ସ୍ଥାପନ କରିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଭଗବାନ, ତେଣୁ ଏଠି ବର୍ଣ୍ଣନା କରାହେଇଛି ପରମ ଭାବ ମଜାନନ୍ତ, ଅର୍ଥାତ ସେମାନେ ମତେ ଜାଣନ୍ତି ନାହିଁ ଏବଂ ସେମାନେ କଣ ଭାବନ୍ତି? ନା ଇଏ ହଉଛନ୍ତି ଜଣେ ସାଧାରଣ ମାୟାବୀ। ତେଣୁ ସେମାନେ କଣ କରନ୍ତି? ନା ମୋଘାଶା ମୋଘ କର୍ମାଣୋ ମୋଘ ଜ୍ଞାନାବିଚେତସଃ ରାକ୍ଷସୀ ଆସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ। ଯେଉଁମାନେ ଏହିପରି ଭାବରେ ବିସ୍ମିତ, ସେମାନେ ଭୂତ ଏବଂ ନାସ୍ତିକ ଦୃଷ୍ଟିକୋଣରୁ ଆକର୍ଷିତ ହୁଅନ୍ତି। ସେଇ ଭ୍ରାନ୍ତ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ସେମାନଙ୍କର ମୋଘାଶା, ଅର୍ଥାତ ସେମାନଙ୍କର ଯୋଉ ବିଫଳ ଆଶା, ମୋଘ କର୍ମ, ଅର୍ଥାତ ସେମାନେ ଯୋଉ ପ୍ରକାର କାର୍ଯ୍ୟ କରନ୍ତି, ସେମାନଙ୍କର ଜ୍ଞାନ ସବୁ କିଛି କଣ ହେଇଯାଇଛି? ନା ପରାସ୍ତ ହୋଇଯାଇଛି। ଅର୍ଥାତ ଏଠି ବର୍ଣ୍ଣନା କରାହେଇଛି ଏଇଭଳି ବ୍ୟକ୍ତି ଯୋଉମାନେ ନାସ୍ତିକ, ଅର୍ଥାତ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କଣ କରନ୍ତି? ନା ସେମାନଙ୍କର ଯେତେ ପ୍ରକାର ଆଶା, ସେମାନଙ୍କର ଯେତେ ପ୍ରକାର କର୍ମ, ସେମାନଙ୍କର ଯେତେ ପ୍ରକାର ଜ୍ଞାନ ସବୁ ହଉଛି କଣ? ନା କିଛି ଫଳପ୍ରଦ ହେବ ନାହିଁ। ଭୌତିକ ଜଗତରେ ବି ସେମାନେ କିଛି ବି ରିନାଉଣ୍ଡ ପଦ ଗୋଟେ ପାଇଯାଇ ପାରିବେ, ସେମାନଙ୍କ ପାଖରେ କିଛି ଧନ ଅଧିକ ହେଇଯାଇପାରିବ, ବଟ୍ ଅବିଦ୍ୟା ଦ୍ଵାରା କେବେ ଭଗବାନଙ୍କୁ ସେମାନେ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ବାରମ୍ବାର ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବେ। କିନ୍ତୁ ଯାହା ପାଖରେ ଭୌତିକ ଜଗତର ଜ୍ଞାନକୁ ଅବିଦ୍ୟା ବୋଲି କୁହାଯାଇଛି ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ବିଦ୍ୟା ବୋଲି କୁହାଯାଇଛି, ଏବଂ ଶାସ୍ତ୍ରରେ ଲେଖା ହେଇଛି ବିଦ୍ୟା ଏବଂ ଅବିଦ୍ୟା ଏ ଦୁଇଟି ହଉଛି କଣ? ନା ଦୁଇଟିକୁ ଧାରଣ କରି ଆମକୁ ଚାଲିବାକୁ ପଡିବ। ରେଲ ଲାଇନର ଯେମିତି ଦୁଇଟି ପାତ ଅଛି, ଠିକ ସେଇଭଳି ଦୁଇଟି ପାତ ଉପରେ ଆମକୁ ଚାଲିବାକୁ ପଡିବ। ତେଣୁ ଆମେ ଭୌତିକ ଜ୍ଞାନ ଅର୍ଜନ କରିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଯଦି ଆମେ ସବୁ କିଛି ଛାଡି ଛୁଡା ଦବା, ତାହେଲେ ସାଧାରଣ ଲୋକ ବିଲଡେଡ ହେଇଯିବେ। ସେମାନେ ଭାବିବେ, ଆରେ, ଭକ୍ତିର ଅର୍ଥ ହଉଛି କଣ ନା ସବୁ କିଛି ତ୍ୟାଗ କରିଦବା, ନିଜର କର୍ତ୍ତବ୍ୟ କର୍ମ ନ କରିବା। ବାସ୍ତବିକ ସେୟା ନୁହଁ। ଭଗବାନ କହିଛନ୍ତି, ମାମ୍ ଅନୁସ୍ମର ୟୁଦ୍ଧେ ଚ, ମତେ ସ୍ମରଣ କର ଏବଂ ଯୁଦ୍ଧ ମଧ୍ୟ କର। ସେଥିପାଇଁ ଆମକୁ ଆମର ବିଦ୍ୟା, ଭୌତିକ ବିଦ୍ୟା ଅର୍ଜନ କରିବାର ଅଛି, ଯାହା ଦ୍ଵାରା କି ଆମେ ଭୌତିକ ଶରୀରକୁ ପ୍ରତିପାଳନ ପୋଷଣ କରିପାରିବା। ତା ସହିତ ଆମକୁ ଆଧ୍ୟାତ୍ମିକ ଜ୍ଞାନ କୁ ପ୍ରାପ୍ତ କରିବାର ଅଛି, ଯାହା ସହିତ ଆମେ ଆମର ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କକୁ ଆମେ ସ୍ଥାପନ କରିପାରିବା। କିନ୍ତୁ ବାସ୍ତବିକ ଯୋଉମାନେ ମୂଢା ବା ଯୋଉମାନେ ଅଜ୍ଞାନୀ, ଯୋଉମାନଙ୍କ ପାଖରେ ବାସ୍ତବିକ ଜ୍ଞାନ ନାହିଁ, ସୋ କଲ୍ଡ ନଲେଜ, ଯୋଉଟା କି ଭୌତିକ ଜ୍ଞାନ ଅଛି, ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ଭଗବାନ କହିଛନ୍ତି, ସେଇଭଳି ଅଶ୍ରଦ୍ଧା କରୁଥିବା ବ୍ୟକ୍ତି ବାରମ୍ବାର ବାରମ୍ବାର ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରେ ସେ ଘୁରି ବୁଲେ। ତାପରେ ଭଗବାନ ମହାତ୍ମା, ଅର୍ଥାତ୍ ଭଗବାନଙ୍କୁ ଯୋଉ ଯିଏ ବାସ୍ତବିକ ଭଗବାନଙ୍କ ଯିଏ ଶରଣକୁ ଆସନ୍ତି, ତାଙ୍କ ଡେଫିନେସନ ଦେଇଛନ୍ତି। ଭଗବାନ ଦୁଷ୍କୃତିନ ବିଷୟରେ କହିଲେ, ବର୍ତ୍ତମାନ ଭଗବାନ ମହାତ୍ମାର ଡେଫିନେସନ ଦେବାକୁ ଯାଉଛନ୍ତି କି ନା ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତିମ୍ ଆଶ୍ରିତାଃ ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମ ଅବ୍ୟୟମ୍। ହେ ପୁତ୍ର, ଯୋଉମାନେ ଭ୍ରାନ୍ତ ନୁହନ୍ତି, ମହାନ ଆତ୍ମା ମାନେ, ମହାତ୍ମା ଅର୍ଥାତ୍ ମହାନ ଆତ୍ମା, ଅର୍ଥାତ୍ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତିମ୍ ଆଶ୍ରିତା, ଅର୍ଥାତ୍ ସେମାନଙ୍କ ପାଖରେ ଦୈବୀ ପ୍ରକୃତି, ଅର୍ଥାତ୍ ଗଡଲି ନେଚର, ଅର୍ଥାତ୍ ଭଗବାନ। ଆମେ ଦୈବୀ ପ୍ରକୃତି ଏବଂ ଆସୁରୀ ପ୍ରକୃତି ଭିତରେ ଆସ ନେକ୍ସଟ ଜ୍ଞାନ ଯୋଗରେ ଆମେ ପଢିବା। ଭଗବାନ ଲିଷ୍ଟ ଅଫ ଦୈବୀ ପ୍ରକୃତି ଦେଇଛନ୍ତି କି କଣ କଣ ଗୁଣ ରହିଲେ ତା ପାଖ ତାହାକୁ ଆମେ ଦୈବୀ ପ୍ରକୃତି ବୋଲି କହିବା। ତ ଭଗବାନ କହୁଛନ୍ତି, ଯୋଉମାନେ ବାସ୍ତବିକ ମହାତ୍ମା, ସେମାନଙ୍କ ପାଖରେ ଦୈବୀ ଗୁଣ ଥାଏ। ଏବଂ ଦୈବୀ ଗୁଣ, ତେଣୁ କାହିଁକି ସେମାନଙ୍କୁ ମହାତ୍ମା କୁହାଯାଏ ନା ଭଜନ୍ତି ଅନନ୍ୟ ମନସୋ, ସେମାନେ ମତେ ଅନନ୍ୟ ଭାବରେ ଭଜନ କରନ୍ତି, ଜ୍ଞାତ୍ୱା ଭୂତାଦିମ ଅବ୍ୟୟମ୍। କେତେବେଳେ ଆମେ ଅନନ୍ୟ ଭାବରେ ଭଜନ କରିପାରିବା? ଯଦି ମତେ ଜଣେ କହିବେ କି ଓକେ, ଗୋଟେ କିଛି ନାମ ଦେଇଦେବେ, କହିବେ ସେଇ ନାମଟାକୁ ତୁମେ ଭଜନ କର, ଆମେ କେତେ ସମୟ ସେ ନାମକୁ ଭଜନ କରିପାରିବା? ବଟ୍ ଫର ୱାଇ? ଆମେ କାହିଁକି ସେ ନାମକୁ ଭଜନ କରିବା? ହଁ ନା, ଆମ ଭିତରେ ସେ ପ୍ରଶ୍ନ ଆସିବ। ସେଥିପାଇଁ ଜ୍ଞାତ୍ୱା, ଅର୍ଥାତ୍ ଭଗବାନ ଏଠି କହିଛନ୍ତି କି ଜାଣିକି। କଣ ଜାଣିକି ନା ଭଗବାନ ହଉଛନ୍ତି ସବୁ ଏ ଜଗତର ସୃଷ୍ଟିକର୍ତ୍ତା, ଭଗବାନ ହଉଛନ୍ତି ଶାଶ୍ୱତ ନିୟନ୍ତ୍ରକ ଏବଂ ଭଗବାନ ହଉଛନ୍ତି ଆମ ସମସ୍ତଙ୍କ ଆଧାର। ଏଇ ସମ୍ପର୍କକୁ ଜାଣିକି ସେମାନେ କଣ କରନ୍ତି ନା ସବୁବେଳେ ମତେ ଭଜନ କରନ୍ତି। ଅର୍ଥାତ୍ ନିତ୍ୟ ତାଙ୍କର ମନ ଆଉ ଚିତ୍ତ ମୋ ଠାରେ ଲଗେଇ ସେମାନେ ସମସ୍ତ କାର୍ଯ୍ୟ କରନ୍ତି। ସେ ପ୍ରକାର ବ୍ୟକ୍ତିକୁ ଭଗବାନ ଏଠି ମହାତ୍ମା ବୋଲି କହିଛନ୍ତି। ଏବଂ ଆମେ ପ୍ରଶ୍ନ କରନ୍ତି ବହୁ ଲୋକ, ଆଚ୍ଛା, ଆପଣ ହରିନାମ ଜପ କରିବା ପାଇଁ କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କୋଉଠି ଲେଖା ହେଇଛି କି ହରିନାମ ଜପ କରିବାକୁ ପଡିବ? ତ ଏକ ତ ଭଗବାନ ଦଶମ ଅଧ୍ୟାୟରେ ବର୍ଣ୍ଣନା କରିବେ, ଯଜ୍ଞାନାଂ ଜପ ଯଜ୍ଞସ୍ମି, ସବୁ ଯଜ୍ଞ ଭିତରୁ ଜପ ଯଜ୍ଞ ହଉଛି ସବୁଠୁ ଶ୍ରେଷ୍ଠ, ଅର୍ଥାତ୍ ଭଗବାନଙ୍କର ନାମକୁ ସ୍ମରଣ କରିବା। ଏବଂ ନବମ ଅଧ୍ୟାୟରେ ମଧ୍ୟ ଭଗବାନ ଆମକୁ 14 ଶ୍ଲୋକରେ ବର୍ଣ୍ଣନା କରିଛନ୍ତି କି ସତତଂ କୀର୍ତ୍ତୟନ୍તો ମାଂ ୟତନ୍ତଶ୍ଚ ଦୃଢବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଭଗବାନ ଯୋଉ ମହାତ୍ମା କହିଲେ, ସେ ମହାତ୍ମା ସେମାନେ କଣ କରନ୍ତି? ପ୍ରଥମେ ବର୍ଣ୍ଣନା କଲେ ଭଜନ୍ତି ଅନନ୍ୟ ମନସୋ, ସେମାନେ ଅନନ୍ୟ ଭାବରେ ମତେ ଭଜନ କରନ୍ତି। ଏବଂ ତାପରେ ଭଗବାନ କହୁଛନ୍ତି କି ସତତଂ କୀର୍ତ୍ତୟନ୍તો ମାଂ, ସର୍ବଦା ସେ ମତେ କଣ କରନ୍ତି? ସେମାନେ ମୋର କୀର୍ତ୍ତନ କରନ୍ତି, ମୋ ନାମକୁ ଜପ କରନ୍ତି। ୟତନ୍ତଶ୍ଚ ଦୃଢବ୍ରତା, ବହୁତ ଦୃଢତାର ସହିତ ସେମାନେ ମତେ ଧାରଣ କରିକି ରଖିଥାନ୍ତି। ସେମାନେ କୌଣସି ବି ବିପଦ ଆସିଲେ, ପ୍ରଥମେ ବିପଦ ଆସିଲେ ଆମେ ଭଗବାନଙ୍କ ଠାରୁ ହିଁ ଦୂରେଇ ଯାଉ। ମୋ ସହିତ କାହିଁକି ଏମିତି ହେଲା? ଏତେ ଭଜନ କଲା ପରେ ମଧ୍ୟ ମୋ ସହିତ କାହିଁକି ଏମିତି ହେଲା? କିନ୍ତୁ ଯଦି ଆମେ ଉଦାହରଣ ଦେଖି ଦେଖି ଆସିବା, ଯେତେ ଶୁଦ୍ଧ ଭକ୍ତଙ୍କ ଉଦାହରଣ ଆମେ ଦେଖି ଦେଖି ଆସିବା, ପ୍ରହ୍ଲାଦ ମହାରାଜ କୁହନ୍ତୁ, ଦ୍ରୌପଦୀ କୁହନ୍ତୁ, ମାତା କୁନ୍ତି କୁହନ୍ତୁ, ପିତାମହ ଭୀଷ୍ମ କୁହନ୍ତୁ, ଯେତେ ଆମେ ଶୁଦ୍ଧ ଭକ୍ତଙ୍କର ଆମେ ଉଦାହରଣ ଦେଖି ଦେଖି ଆସିବା, କୌଣସି ବି ପରିସ୍ଥିତିରେ, ବିଭୀଷଣଙ୍କ କଥା କୁହନ୍ତୁ, କୌଣସି ବି ପରିସ୍ଥିତିରେ ସେମାନେ ଭଗବାନଙ୍କର ଚରଣ କମଳ କେବେ ଛାଡି ନାହାନ୍ତି। ସେଥିପାଇଁ ଆଜି ଭଗବାନଙ୍କର ନାମ ସହିତ ତାଙ୍କର ନାମ ଯୋଡି ହେଇକି ଅଛି। ସେଥିପାଇଁ କଣ ୟତନ୍ତଶ୍ଚ ଦୃଢ ବ୍ରତା, ଦୃଢତାର ସହିତ ଭଗବାନଙ୍କର ଚରଣ କମଳକୁ ଧାରଣ କରିବା ଉଚିତ। ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା, ମୋ ଭକ୍ତ ମତେ ପୁରା ସବୁବେଳେ ନମସ୍କାର କରେ, ନିତ୍ୟ ୟୁକ୍ତା, ମୋ ସହିତ ସବୁବେଳେ ଯୋଡି ହେଇକି ରୁହେ, ସେ ହିଁ ହଉଛି ବାସ୍ତବିକ ଭକ୍ତ, ସେ ହିଁ ହଉଛି ବାସ୍ତବିକ ମହାତ୍ମା। ଏବଂ ଏଠି ଶ୍ରୀଳ ପ୍ରଭୁପାଦଙ୍କ ଉଦାହରଣ ନିଆ ହେଇଛି। ଶ୍ରୀଳ ପ୍ରଭୁପାଦ, ଭାବନ୍ତୁ ଆମେ ଆମେ ଆମ ନିଜ ଆମେ ପ୍ରିଚିଂ କରିକି ଆମେ ଆମ ପାଖ ଆଖ ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରୁନାହୁଁ, କିନ୍ତୁ ଶ୍ରୀଲା ପ୍ରଭୁପାଦ ଆମେରିକା ଯାଇ ଯୋଉମାନେ ମଦ୍ୟପାନ କରୁଥିଲେ, ଯୋଉମାନେ ସମାଜରୁ ସୋସିଆଲି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାଢି ଦିଆ ହେଇଥିଲା, ସେମାନେ ଏତେ ଖରାପ କାର୍ଯ୍ୟ କରୁଥିଲେ, ସମାଜରୁ ପୂର୍ଣ୍ଣ ଭାବରେ ସେମାନଙ୍କୁ କାଢି ଦିଆ ହେଇଥିଲା, ସେ ଭଳିଆ ବ୍ୟକ୍ତି ମାନଙ୍କୁ ଜଣେ ଜଣେ ଶୁଦ୍ଧ ଭକ୍ତ ବନେଇ ଦେଇଥିଲେ। ସେମାନେ ମାଦକ ଦ୍ରବ୍ୟ, ବିଡି, ସିଗାରେଟ ସବୁ କିଛି ତ୍ୟାଗ କରିଥିଲେ। ଇଭିନ୍ ଅନିଅନ, ଗାର୍ଲିକ ମଧ୍ୟ ସେମାନେ ତ୍ୟାଗ କରିଦେଇଥିଲେ ଏବଂ ସେମାନେ ପୂର୍ଣ୍ଣ ଭକ୍ତ ବନି ଯାଇଥିଲେ ଏବଂ ସେମାନେ ଶ୍ରୀଲା ପ୍ରଭୁପାଦ ପାଇଁ ସବୁ କିଛି ଛାଡିଦେବା ପାଇଁ ରାଜି ଥିଲେ। ପ୍ରଭୁପାଦ ଯେତେବେଳେ ଇଣ୍ଡିଆ ଆସିଲେ, ମାନେ ପ୍ରଭୁପାଦଙ୍କ ସହିତ ଆମ ଭାରତକୁ ଆସିଥିଲେ, ସେମାନେ ମଧ୍ୟ ବହୁତ ତପସ୍ୟା କରି ସବୁ ସ୍ଥାନରେ। ସେଥିପାଇଁ ପ୍ରଭୁପାଦ କୁହନ୍ତି, "They are my white elephants." ଅର୍ଥାତ୍ ପ୍ରଭୁପାଦ ଯୁଆଡେ ଯାଉଥିଲେ, ତାଙ୍କ ସହିତ ଫରେନର୍ସ ମାନେ କିଛି ଯାଉଥିଲେ, ତ ଲୋକମାନେ ସେଥିରେ ଆକୃଷ୍ଟ ହେଲେ। ଆଚ୍ଛା, ଶ୍ରୀଲା ପ୍ରଭୁପାଦ କୃଷ୍ଣ ଧର୍ମ, କୃଷ୍ଣ ଚେତନାକୁ ପ୍ରଚାର କରୁଛନ୍ତି ଆଉ ତାଙ୍କ ସହିତ ଫରେନର ଡିଭୋଟି ମାନେ ଆସୋସିଏଟେଡ, ଯୋଉମାନେ କି କୃଷ୍ଣ କଣ ଜାଣନ୍ତି ନାହିଁ। ଆଉ କୃଷ୍ଣ ହଉଛି ଆମର, ଅର୍ଥାତ୍ କୃଷ୍ଣ ହଉଛି ଆମର ଏଇଠି ଲୀଳା କରିଛନ୍ତି। ସ୍ୱୟଂ କୃଷ୍ଣ, ରାଧାରାଣୀ ଆମର ଏଇ ଭାରତ ଭୂମିରେ ଲୀଳା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ଗ୍ରହଣ କରିପାରୁନୁ। କାହିଁକି ନା ଆମ ଭିତରେ ଏତେ ଦ୍ୱନ୍ଦ୍ୱ ଅଛି। ତ ସେ ତ ତାହା ଫଳରେ କଣ ନା ବହୁ ଲୋକ ପ୍ରଭୁପାଦଙ୍କ ପ୍ରତି ପ୍ରଭାବିତ ହେଲେ। ତ ସେଥିପାଇଁ କଣ ନା ଆମକୁ କଣ ନା ଭଗବାନଙ୍କର ଏକ ଅନନ୍ୟ ଭକ୍ତ ବନିବାର ଅଛି। ଅର୍ଥାତ୍ କୌଣସି କୌଣସି ହେତୁ ନ ରହି, ଅର୍ଥାତ୍ କୌଣସି ଭଗବାନଙ୍କଠୁ ଡିଲ୍ ନ ରଖି, ଭଗବାନଙ୍କ ସହିତ ବସ୍ ପ୍ରେମା ଭକ୍ତି, ଭଗବାନଙ୍କ ସହିତ ଏକ ପ୍ରେମ ସମ୍ପର୍କ ସ୍ଥାପନ କରିବାକୁ ହିଁ ଅନନ୍ୟ ଭକ୍ତି ବୋଲି ଭଗବାନ ଏଠି ବୁଝେଇଛନ୍ତି। ତାପରେ ଭଗବାନ ଆମକୁ ଜ୍ଞାନ ଦଉଛନ୍ତି କି ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମ ଓଙ୍କାର ଋକ୍ସାମ ୟଜୁରେବ ଚ। ଏଇ ଚାପ୍ଟରଟି ବହୁତ ସୁନ୍ଦର। ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତିକୁ ବର୍ଣ୍ଣନା କରିଛନ୍ତି। ଭଗବାନ କହୁଛନ୍ତି, ପିତାହମସ୍ୟ ଜଗତ। ଆମେ କୁହେ ନା, ଆମ ଏ ପ୍ରକୃତି ହଉଛି ଆମର ଜନନୀ, ଆମେ ହଉଛେ ତାଙ୍କର ପୁତ୍ର ପୁତ୍ରୀ। ତାହେଲେ ଆମର ପିତା ବି ତ ଜଣେ କେହି ଥିବେ। ତ ଭଗବାନ କହୁଛନ୍ତି, ପିତାହମସ୍ୟ ଜଗତ, ମୁଁ ହଉଛି ଏ ଜଗତର ପିତା। ମାତା ଧାତା ପିତାମହ, ମୁଁ ହଉଛି ସବୁ କିଛି, କାରଣ ଏ ପ୍ରକୃତି ମଧ୍ୟ ଭଗବାନଙ୍କ ଠାରୁ ଆସିଛି। ତେଣୁ ଭଗବାନ ହଉଛନ୍ତି ଆମର ପିତା, ମାତା, ପିତାମହ, ସବୁ କିଛି। ବେଦ୍ୟମ ପବିତ୍ରମ ଓଙ୍କାର, ମୁଁ ହଉଛି ବେଦ ଏବଂ ମୁଁ ହଉଛି ବେଦର ପବିତ୍ର ଧ୍ୱନି, ମୁଁ ହଉଛି ଓଙ୍କାର। ଋକ୍ସାମ ୟଜୁରେବ ଚ, ମୁଁ ହଉଛି ସବୁ ସବୁ ବେଦର ହଉଛି, ମୁଁ ହଉଛି ସୃଷ୍ଟିକର୍ତ୍ତା। ତାପରେ ଭଗବାନ କହୁଛନ୍ତି କି ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃଦ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନଂ ବୀଜମ ଅବ୍ୟୟମ। ଭଗବାନ କହୁଛନ୍ତି, ମୁଁ ହଉଛି ଲକ୍ଷ୍ୟ। ଯେମିତି କି ଜିପିଏସ୍ ସିଷ୍ଟମ ଦ୍ୱାରା ଆମେ କୌଣସି ସ୍ଥାନକୁ ଯିବା ପାଇଁ ଆମେ କଣ ଦେଖେ ନା ସର୍ଟେଷ୍ଟ ଡିଷ୍ଟାନ୍ସ ଦେଖେ। ତ ଭଗବାନ ହଉଛନ୍ତି ଆମ ସମସ୍ତଙ୍କର ଲକ୍ଷ୍ୟ। ଭଗବାନଙ୍କ ପାଖକୁ ଆମ ସମସ୍ତଙ୍କୁ ଫେରି ଯିବାର ଅଛି। ତେଣୁ ଭଗବାନ ହଉଛନ୍ତି କଣ? ଲକ୍ଷ୍ୟ। ମୁଁ ହଉଛି କଣ? ଭଗବାନ କହୁଛନ୍ତି, ମୁଁ ହଉଛି ରକ୍ଷକ, ଗୁରୁ, ସାକ୍ଷୀ, ବାସସ୍ଥାନ, ଆଶ୍ରୟ ଏବଂ ସବୁଠାରୁ ପ୍ରିୟ ବନ୍ଧୁ, ଶରଣମ ସୁହୃଦ୍। ତେଣୁ ଆମେ ସବୁବେଳେ ଗ୍ରହଣ କରିବା ଉଚିତ, ଭଗବାନ ଆମ ପାଇଁ ଯାହା କରୁଛନ୍ତି ତାହା ମଙ୍ଗଳକର। ମେ ବି ପ୍ରେଜେଣ୍ଟ ସିଚୁଏସନରେ ଆମେ ଯୋଉଟା ଭାବୁଛୁ, that is not matching with God's decision. ଅର୍ଥାତ୍ ଆମେ ଯୋଉଟା ଭାବୁଛୁ, ମେ ବି ସେଇଟା ଭଗବାନଙ୍କର ଡିସିସନ ସହିତ ମ୍ୟାଚ୍ ହଉନି। କିନ୍ତୁ ଯେତେବେଳେ ପରେ ଆମର ଲାଇଫ ର ଜିଗଜାଗ ପ୍ୟାଟର୍ନକୁ ଆମେ ଦେଖିବା, ସେତେବେଳେ ଆମେ ବୁଝିପାରିବା ଭଗବାନ ଆମ ପାଇଁ ଯାହା କରିଛନ୍ତି ତାହା ହଉଛି ଆମ ପାଇଁ ମଙ୍ଗଳମୟ। ସେଥିପାଇଁ ଆମେ ବୁଝିବା ଉଚିତ, ଭଗବାନ ହଉଛନ୍ତି ଲକ୍ଷ୍ୟ, ରକ୍ଷକ, ଗୁରୁ, ସାକ୍ଷୀ, ବାସସ୍ଥାନ, ଆଶ୍ରୟ ଏବଂ ସବୁଠାରୁ ପ୍ରିୟ ବନ୍ଧୁ। ଏବଂ ଭଗବାନ କହୁଛନ୍ତି, ମୁଁ ହଉଛି ସୃଷ୍ଟି, ମୁଁ ବିନାଶ, ପ୍ରତ୍ୟେକ ଜିନିଷର ଆଧାର, ବିଶ୍ରାମ ସ୍ଥାନ ଏବଂ ଅନନ୍ତ ବୀଜ। ଅର୍ଥାତ୍ ଭଗବାନ ହଉଛନ୍ତି ବୀଜପ୍ରଦ ପିତା। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଏବଂ ମରୁଡିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ, ଉଭୟ। ତ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି କି ଭଗବାନ ହଉଛନ୍ତି ଏ ସବୁ ସୃଷ୍ଟିର କାରଣ। ଭଗବାନ ହଉଛି ସମସ୍ତ ବ୍ରହ୍ମାଣ୍ଡରେ ଯାହା ବି କିଛି ଘଟୁଛି, ପ୍ରତ୍ୟେକ ଜିନିଷର କାରଣ ହଉଛନ୍ତି କଣ ନା ଭଗବାନ। ତାପରେ ଭଗବାନ ବର୍ଣ୍ଣନା କରିଛନ୍ତି କି ଯୋଉମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ବି ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି ଏବଂ ସେଠାରେ ଉପଭୋଗ କରନ୍ତି। ଅର୍ଥାତ୍ ଏହା ବର୍ଣ୍ଣନା କରାହେଇଛି କି କିଛି ଲୋକ ସିଧାସଳଖ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ସେମାନେ ଦେବୀ ଦେବତାଙ୍କୁ ଉପାସନା କରନ୍ତି କିମ୍ବା ସେମାନେ କଣ କରନ୍ତି ନା ସେମାନେ ଅଲଗା ୱେରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେମିତି ଗୋଟେ ସ୍ଥାନକୁ ଯିବା ପାଇଁ ବିଭିନ୍ନ ପ୍ରକାର ରୁଟ୍ ଥାଏ, ସର୍ଟେଷ୍ଟ ରୁଟ୍ ହଉଛି ଯେମିତି ଭକ୍ତି ଯୋଗ, କିନ୍ତୁ ଅଲଗା ରୁଟରେ ବି ଭଗବାନଙ୍କ ପାଖରେ ପହଞ୍ଚି ହବ, କିନ୍ତୁ କଣ ନା ତାହା ପରୋକ୍ଷ ଭାବରେ ଭଗବାନଙ୍କ ପାଖକୁ ପହଞ୍ଚିବାର ସ୍ଥାନ। ତେଣୁ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି କି ଯୋଉମାନେ ବେଦ ଅଧ୍ୟୟନ କରନ୍ତି, ଯୋଉମାନେ କିଛି ପୁଣ୍ୟ କଲେକ୍ଟ କରନ୍ତି, ସେମାନେ ସେ ପୁଣ୍ୟ ବଳରେ ସ୍ୱର୍ଗ ଗ୍ରହକୁ ଯାଆନ୍ତି। କିନ୍ତୁ ସେଠି କଣ ନା ସେଟା ଏଠି ଏଇ ପିକ୍ଚର ଏଥିପାଇଁ ଦିଆହେଇଛି କି ମେ ବି ଆମେ ପୁଣ୍ୟ ଫଳର ଉପରକୁ ଚାଲିଯିବା, ଏଗେନ୍ ଆମକୁ ପୁଣ୍ୟ ଶେଷ ହେଲେ ଆମକୁ ତଳକୁ ଫେରି ଆସିବାକୁ ପଡିବ। ତ ସେଥିପାଇଁ କଣ ନା ବାରମ୍ବାର ଆମକୁ କଣ ନା ଏଇ ଚକ୍ରରେ ଘୁରିବାକୁ ପଡିବ। ସେଥିପାଇଁ ଭକ୍ତି ଯୋଗ ହଉଛି ଶ୍ରେଷ୍ଠ ମାର୍ଗ, ଯାହା ଦ୍ଵାରା ଏ ଘୂର୍ଣ୍ଣନରୁ ଆମେ ମୁକ୍ତ ହେଇଯିବା, ଆମେ ମୃତ୍ୟୁ ପରେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତେଣୁ ବର୍ଣ୍ଣନା କରାଯାଇଛି, ଯେତେବେଳେ ସେମାନେ ଏହିପରି ସ୍ୱର୍ଗୀୟ ଭାବନା ଉପଭୋଗ କଲେ, ସେମାନେ ପୁନର୍ବାର ଏଇ ମର୍ତ୍ତ୍ୟ ଗ୍ରହକୁ ଫେରି ଆସନ୍ତି। ଏହିପରି ସେମାନେ ବେଦକୁ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି, କାରଣ ଏହା ସ୍ଥାୟୀ ନୁହଁ, ଏହା ହଉଛି ଅଶାଶ୍ୱତ। ଆମକୁ ପୁଣି ଥରେ ଫେରି ଆସିବାକୁ ପଡିବ। ସେଥିପାଇଁ ଭଗବାନ କହିଛନ୍ତି, ଅନନ୍ୟାଶ୍ଚିନ୍ତୟନ୍તો ମାଂ ये जनाः पर्युपासते येषां ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଭଗବାନ ଏଠି ବହୁତ ସୁନ୍ଦର କଥା କହିଛନ୍ତି କି ଅନନ୍ୟାଶ୍ଚିନ୍ତୟନ୍તો ମାଂ, ଯେ ଅନନ୍ୟ ଭାବରେ ମତେ ଚିନ୍ତନ କରେ, ये जनाः पर्युपासते, ଏବଂ ମତେ କଣ କରେ? ଉପାସନା କରେ, येषां ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ମୁଁ କଣ କରେ ନା ତାଙ୍କ ପାଖରେ ଯାହା ଅଛି ତାହାକୁ ମୁଁ କଣ କରେ ନା ସୁରକ୍ଷା ପ୍ରଦାନ କରେ, ଆଉ ଯାହା ନାହିଁ ତାହାକୁ ମୁଁ କଣ କରେ ନା ତାଙ୍କୁ ପ୍ରଦାନ କରେ। ତେଣୁ ଭଗବାନ କହିଛନ୍ତି, ଯିଏ ମୋର ଭକ୍ତ, ଯିଏ ସବୁ କିଛି ମୋ ଉପରେ ଛାଡି ଦେଇଛି, ମୁଁ ତାକୁ ସବୁବେଳେ ସୁରକ୍ଷାର ଛାୟା ଭିତରେ ରଖେ। ଯେଭଳି କି ଜଣେ ମାତାଙ୍କର ଦୁଇଟି ପୁତ୍ର, ଜଣେ ପୁତ୍ର ବଡ ହେଇଯାଇଛି, ସିଏ ସବୁ କିଛି ନିଜେ କରିପାରୁଛି, ଆଉ ଗୋଟେ ପୁତ୍ର ସିଏ ଚାଲି ପାରୁନି। ତ ମାତାଙ୍କର ଧ୍ୟାନ କାହା ଉପରେ ଅଧିକ ଥାଏ? ଛୋଟ ପିଲା। ତ ଛୋଟ ପିଲା ଉପରେ ଥାଏ, କାରଣ ସିଏ ଶିଖିନି କିଛି ନା। ତ ତାକୁ ସିଏ କଣ କରନ୍ତି ନା, ବଡ ପିଲା ସିଏ ନିଜେ କରିନେଇ ପାରୁଛି, କିନ୍ତୁ ଛୋଟ ପିଲା ସିଏ ଶିଖି ପାରୁନି। ତ ଠିକ ସେଇଭଳି ଭକ୍ତ ମାନେ ଭଗବାନଙ୍କ ପାଖରେ ସବୁବେଳେ କଣ ନା ତାଙ୍କ ଶରଣାଗତ ରହିବା ପାଇଁ ଚାହାନ୍ତି, ତାଙ୍କ କୃପା ଛାୟା ଭିତରେ ରହିବାକୁ ଚାହାନ୍ତି। ସେମାନେ ଜ୍ଞାନର ବଳିମା ଦେଖିବା ପାଇଁ ବା ଧ୍ୟାନ ଦ୍ଵାରା କିମ୍ବା କୌଣସି ଏକ ସିଦ୍ଧି ଦ୍ଵାରା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି ନାହିଁ। ସେମାନେ ବାସ୍ ଭଗବତ କୃପାର ଅଭିଳାଷାରେ ସେମାନେ ରୁହନ୍ତି। ତେଣୁ ଭଗବାନ କଣ ବର୍ଣ୍ଣନା କରିଛନ୍ତି? କାହିଁକିନା ଯିଏ ନିତ୍ୟ ମୋ ସହିତ ଅନନ୍ୟ ଭାବରେ ଯୁକ୍ତ ହେଇ ରୁହେ, ମୁଁ ସେମାନଙ୍କର କଣ କରେ ନା ଭାରକୁ ବହନ କରେ। ତ ଏଇ ପ୍ରସଙ୍ଗରେ ଏକ ସୁନ୍ଦର ଗପ ଅଛି। ଅର୍ଜୁନ ଆଚାର୍ଯ୍ୟ ଜଣେ ବ୍ରାହ୍ମଣ ଥିଲେ ଜଣେ। ତ ସିଏ ଭଗବତ ଗୀତାର ଏଇ ଶ୍ଲୋକା ଉପରେ ଟୀକା ଲେଖୁଥିଲା ବେଳେ ଯେତେବେଳେ ସିଏ ଦେଖିଲେ ଯୋଗକ୍ଷେମଂ ବହାମ୍ୟହମ୍, ଅର୍ଥାତ୍ ମୁଁ ସେମାନଙ୍କର ଭାରକୁ ବହନ କରେ, ତ ଏଇଥିରେ ସିଏ ଟିକେ ବିଚଳିତ ହେଇଗଲେ କି ଆଚ୍ଛା, ଭଗବାନ ସ୍ୱୟଂ ଆସନ୍ତି ତାଙ୍କ ଭକ୍ତଙ୍କର ଭାରକୁ ବହନ କରିବା ପାଇଁ? ନାଇଁ। ଏବଂ ସିଏ ଭାବିଲେ, ଆଚ୍ଛା ଦେଖିବା କିଭଳି, ନାଇଁ, ଭଗବାନ ସ୍ୱୟଂ ଆସୁନଥିବେ, ଭଗବାନ କାହା ମାଧ୍ୟମରେ କରୁଥିବେ। ତ ସିଏ ଏଇଠି ବୁଝିପାରିଲେ ନାହିଁ, ସେ ସେଇଟାକୁ ଅଣ୍ଡରଲାଇନ କରିଦେଲେ ଏବଂ ତାପରେ ସେ ବାହାରକୁ ଗଲେ ଏବଂ ସିଏ ଜାଣିବା ପାଇଁ ଚାହୁଁଥିଲେ କି ସତରେ ଭଗବାନ କଣ ସ୍ୱୟଂ ଆସନ୍ତି? ତ ସେ ଜଣେ ଗରିବ ବ୍ରାହ୍ମଣ ଥିଲେ, ତାଙ୍କ ପାଖରେ ବାସ୍ତବିକ ଏତେ କିଛି ସୁବିଧା ନଥିଲା। ତ ତାପରେ ସେ ବାହାରକୁ ଯାଇଥିଲେ। ତାପରେ ତାଙ୍କ ଘରକୁ ଦୁଇ ଜଣ ପିଲା ବହୁତ କିଛି ଫଳ, ପନିପରିବା ସବୁ କିଛି ବୋଝେଇକି ତାଙ୍କ ପିଠିରେ ନେଇକି ଆସିକି ତାଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କ ପତ୍ନୀକୁ କହିଲେ, ନିଅନ୍ତୁ, ଏସବୁ ଜିନିଷ ଅର୍ଜୁନ ଆଚାର୍ଯ୍ୟ ପଠେଇଛନ୍ତି, ଆପଣ ପଠେଇଛନ୍ତି। ନା, ତୁମେ ଦି ଜଣ କିଏ? ନା, ଆମ ଦି ଜଣଙ୍କ ଦ୍ଵାରା ପଠେଇଛନ୍ତି। ଆଉ ତାଙ୍କ ସେ ପିଲାମାନଙ୍କ ପିଠିରେ ବହୁତ ଦାଗ ଥିଲା, ଯେମିତି କି କିଏ ତାଙ୍କୁ ପିଟିଛି କି କଣ କରିଛି। ତ ଏଇଭଳି ଭାବରେ ସେମାନେ ଆଣିକି ଦେଇକି ପଳେଇଲେ। ତ ଅର୍ଜୁନ ଆଚାର୍ଯ୍ୟଙ୍କ ପତ୍ନୀଙ୍କ ସନ୍ଦେହ, ଆରେ ତ କିଏ ଏମିତି ହଠାତ୍ ଆସିଲେ? ତାପରେ ଯେତେବେଳେ ବ୍ରାହ୍ମଣ ଆସିଲେ, ତାଙ୍କୁ ପ୍ରଶ୍ନ କଲେ, ସେଇଠୁ ସିଏ ଯେତେବେଳେ କହିଲେ କି ଦେଖ, ଏତେ ସବୁ ଜିନିଷ ଆସିଛି ଆଉ ଦୁଇ ଜଣ ପିଲା ସେମାନେ ଆଣିକି ଦେଇଗଲେ, ଆଉ ତାଙ୍କ ପିଠିରେ ବହୁତ ଦାଗ ଥିଲା, ସେମାନେ ବହୁତ କଷ୍ଟରେ ଥିଲେ, ତ ସେମାନେ କିଏ? ତୁମେ କାହା ଦ୍ଵାରା ସବୁ ଜିନିଷ ପଠେଇଛ? ତ ସେତେବେଳେ ଅର୍ଜୁନ ଆଚାର୍ଯ୍ୟ ସାଙ୍ଗେ ସାଙ୍ଗେ ବୁଝିପାରିଲେ କି ସତରେ ଭଗବାନ କଣ ନା ନିଜେ ତାଙ୍କ ଭକ୍ତଙ୍କ ଭାରକୁ ବହନ କରନ୍ତି। ତ ପ୍ରସଙ୍ଗର ଅର୍ଥ ଏଇଆ କି ଭଗବାନ ଆମକୁ ସବୁ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରନ୍ତି, ଆମେ ବୁଝିପାରେ କି ନପାରେ। ଯେମିତି କି ଗୋଟେ ପିଲା ଆଇସ୍କ୍ରିମ ଖାଇବା ପାଇଁ ଅଝଟ କରେ, ଯଦି ତାକୁ ଥଣ୍ଡା ଅଛି କିମ୍ବା ଜର ଅଛି, ବାପା ମା ତାକୁ ଦିଅନ୍ତି ନାହିଁ, ତାକୁ ଭୁଲେଇ ଦିଅନ୍ତି, ତାକୁ ଅନ୍ୟ କିଛି ଜିନିଷ ଦ୍ୱାରା ସାଟିସ୍ଫାଏ କରିଦିଅନ୍ତି। କାହିଁକି ନା ସେଇ ସମୟରେ ଆଇସ୍କ୍ରିମଟି ତା ପାଇଁ ଉପଯୁକ୍ତ ନୁହଁ। ତ ତ ସେଟା କିଏ କରିପାରିବେ? ବାହାର ଲୋକ କରିପାରିବେ ନାହିଁ, ସେଟା କେବଳ ବାପା ମା ହିଁ କରିପାରିବେ। ତ ଠିକ ସେଇଭଳି ଭଗବାନ ଯେହେତୁ ଆମର ପରମ ପିତା, ଆମ ପାଇଁ ଯୋଉଟା ଶ୍ରେୟସ୍କର ଆଉ ଆମ ଏକାଉଣ୍ଟରେ ଯୋଉ ଜିନିଷଟା ଅଛି, ସେଇଆ ହିଁ ଭଗବାନ ଆମକୁ ଦେଇପାରିବେ। ଆମେ ଯୋଉଟା ଇଚ୍ଛା କରିବା, ଆମେ ତାହାକୁ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ସବୁବେଳେ କଣ ନା, ଯଦି ଆମ ଇଚ୍ଛା ଭଗବାନଙ୍କ ଇଚ୍ଛା ସହିତ ମିଶି ଯାଉଛି, ତାହେଲେ ତ ଆମେ ତାହେଲେ ମଧ୍ୟ ଭଗବାନ, ତାହେଲେ ଆମେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଦରକାର। ଆଉ ଯଦି ଆମ ଇଚ୍ଛା ଠାରୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥାଏ, ତାହେଲେ ତାହାକୁ ଭଗବାନଙ୍କ ଆଶୀର୍ବାଦ ଭାବି ଆମେ ତାକୁ ଗ୍ରହଣ କରିବା ଉଚିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ହେ ପ୍ରଭୁ, ଏହାକୁ ମଧ୍ୟ ମୁଁ କିଭଳି ଭାବରେ ସାମ୍ନା କରିପାରେ, ସେଥିପାଇଁ ମତେ ଶକ୍ତି ପ୍ରଦାନ କରନ୍ତୁ। ତାପରେ ଭଗବାନ କହିଛନ୍ତି କି ये चाप्यन्यदेवता भक्ता यजन्ते श्रद्धयान्विता, ते अपि मामेव कौन्तेय यजन्ति अविधि पूର୍ବकम। ହେ କୁନ୍ତି ପୁତ୍ର, ଯେ ଅନ୍ୟ ଦେବତାଙ୍କ ପାଇଁ ଯାହା କିଛି ବଳିଦାନ ଦେଇପାରେ, ତାହା ପ୍ରକୃତରେ ମୋ ପାଇଁ ଏକାକୀ ଉଦ୍ଦିଷ୍ଟ, କିନ୍ତୁ ତାହା ବିନା ନିୟମରେ ଅର୍ପଣ କରାଯାଏ। ତେଣୁ ଭଗବାନ କହିଛନ୍ତି, କିନ୍ତୁ ଯୋଉମାନେ ପରୋକ୍ଷ ଭାବରେ ମୋ ପାଖକୁ ଆସନ୍ତି, ଅର୍ଥାତ୍ ଯେତେବେଳେ ଆମେ ଭଗବାନଙ୍କର ବିରାଟ ରୂପ ଦେଖିବା ନା, ବିଶ୍ୱ ରୂପ ଦେଖିବା ଏକାଦଶ ଅଧ୍ୟାୟରେ, ଯେତେବେଳେ ଆମେ ଦେଖିବା, ସବୁ ଦେବୀ ଦେବତା ଭଗବାନଙ୍କ ଶରୀରରୁ ସୃଷ୍ଟ। ତେଣୁ ଭଗବାନ କହିଛନ୍ତି, ଯଦି ଜଣେ ସିଧା ମୋ ସହିତ ସମ୍ପର୍କ ସ୍ଥାପନ ନ କରି ଦେବୀ ଦେବତାଙ୍କ ଦ୍ଵାରା ମୋ ସହିତ ସମ୍ପର୍କ ସ୍ଥାପନ କରେ, ବାସ୍ତବିକ ସମସ୍ତଙ୍କର ପୂଜା ମୋ ପାଖକୁ ଆସେ, କିନ୍ତୁ ତାହା ହଉଛି ପରୋକ୍ଷ ଭାବରେ। ଏବଂ ଭଗବାନ କହିଛନ୍ତି, ସେମାନେ କଣ ନା यजन्ति अविधि पूर्वक, ଅର୍ଥାତ୍ ସେମାନେ ପ୍ରକୃତ ବିଧି ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ପରୋକ୍ଷ ଉପାୟରେ ସେମାନେ ମୋ ପାଖକୁ ଆସନ୍ତି। ଏବଂ ଭଗବାନ କହିଛନ୍ତି କି ସମସ୍ତଙ୍କ ଡେଷ୍ଟିନେସନ ଡିଫରେଣ୍ଟ। ଆମେ ଗୋଟେ ଟିକେଟ କରି ଆମେ ଦିଲ୍ଲୀ ଆଉ ମୁମ୍ବାଇ ଏକା ସାଙ୍ଗରେ ପହଞ୍ଚି ପାରିବା ନାହିଁ। ତ ଠିକ ସେଇଭଳି यान्ति देवव्रता देवान् पितॄन् यान्ति पितॄन् यान्ति पितृव्रताः, भूतानि यान्ति भूतेज्या यान्ति मद्जा मद मद्याजिनो अपि माम्। ଯୋଉମାନେ ଦେବତାଙ୍କୁ ପୂଜା କରନ୍ତି, ସେମାନେ ଦେବଲୋକକୁ ଯାଆନ୍ତି। ଭୁଲ ଲେଖା ହେଇଛି। ଯୋଉମାନେ ଭୂତ ବା ଆତ୍ମାକୁ ପୂଜା କରନ୍ତି, ସେମାନେ ଏ ଜଗତରେ ଜନ୍ମ ଗ୍ରହଣ କରନ୍ତି। ଯୋଉମାନେ ପୂର୍ବ ପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକକୁ ଯାଆନ୍ତି ଏବଂ ଯୋଉମାନେ ମତେ ଉପାସନା କରନ୍ତି, ସେମାନେ ମୋ ସହିତ ରହିବେ। ଯୋଉ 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 ଡିଭୋଟିସ୍ ମାନେ ବି ଏଇ ପିପିଟି ଦେଖୁଥିବେ, ତା ସହିତ ଗ୍ରନ୍ଥ ବା ସେମାନଙ୍କ ପାଖରେ ଯୋଉ ପିପିଟି ମାନେ ଆମର ପିଡିଏଫ ପଠା ହେଇଛି, ତାହାର ଅନୁବାଦକୁ ଦେଖିବେ। ଟ୍ରାନ୍ସଲେସନରେ ବହୁତ କିଛି ଗଲତ ଅଛି। ଓକେ। यान्ति देवव्रता देवान् पितॄन् यान्ति पितृव्रताः। ଯୋଉମାନେ ଦେବୀ ଦେବତାଙ୍କୁ ପୂଜା କରନ୍ତି, ଏଠି ଦେଖା ହେଇଛି ଛବିରେ ଦେଖନ୍ତୁ, ଯୋଉମାନେ ଦେବୀ ଦେବତାକୁ ପୂଜା କରନ୍ତି, ସେମାନେ ଦେବ ଲୋକକୁ ଯାଆନ୍ତି। ଯୋଉମାନେ ମନୁଷ୍ୟକୁ ପୂଜା କରନ୍ତି, ଲାଇକ କେତେ ଲୋକ ହିଟଲରକୁ ପୂଜା କରନ୍ତି, କେତେ ଜଣ ଫିଲ୍ମ ଷ୍ଟାରକୁ ତାଙ୍କର ସେମାନେ ତାଙ୍କୁ ପୂଜା କରନ୍ତି, ତ ଏଇଭଳି ଭାବରେ ସେମାନେ କଣ ନା ଏଇ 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 ଜଗତରେ ଜନ୍ମ ହୁଅନ୍ତି। ଆଉ ଯୋଉମାନେ ଭୂତ, ପ୍ରେତ, ତାନ୍ତ୍ରିକ, ବ୍ଲାକ୍ ମ୍ୟାଜିକ ଏସବୁ ଜିନିଷରେ ବହୁତ ବହୁତ ସେମାନଙ୍କର ଆଗ୍ରହ ଅଛି, ସେମାନେ ସେ ସ୍ଥାନକୁ ଯାଆନ୍ତି। କିନ୍ତୁ ଯିଏ मद्याजिनो अपि माम्, ସରି, ଯୋଉମାନେ ଭଗବାନଙ୍କୁ ପୂଜା କରନ୍ତି, ସେମାନେ ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ଭଗବାନ ଲେଖିଛନ୍ତି କି यान्ति देवव्रता देवान् पितॄन् यान्ति पितृव्रताः, भूतानि यान्ति भूतेज्या यान्ति मद्याजिनो अपि माम्। ଯିଏ ମତେ ପୂଜା କରନ୍ତି, ସେମାନେ ମୋ ପାଖକୁ ଆସନ୍ତି। ତ ସେଥିପାଇଁ ଆମେ ବି ଇଣ୍ଟେଲିଜେଣ୍ଟ ହବା ଉଚିତ। ଆମେ ବି ସିଧା ଭଗବାନ, ଯଦି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଆମକୁ କରେକ୍ଟ ଗେଟ୍ ଦେଖେଇ ଦଉଛନ୍ତି, ନା? ଯୋଉମାନେ ଶ୍ରୀମଦ୍ ଭଗବତ ଗୀତା ପଢି ନାହାନ୍ତି, ଠିକ ଅଛି, ସେମାନେ ବିଭିନ୍ନ ୱେରେ ଭଗବାନଙ୍କ ପାଖରେ ଏଟ ଲାଷ୍ଟ ସେମାନେ ଏକ ସେମାନେ गुरु कृष्ण प्रसादे पाए भक्ति लता बीज। ତେଣୁ ବ୍ରହ୍ମାଣ୍ଡ, ବହୁତ ସୁନ୍ଦର ଚୈତନ୍ୟ ଚରିତାମୃତର ଶ୍ଲୋକ ଅଛି, ब्रह्मांड भ्रमिते कोन भाग्यवान जीव, गुरु कृष्ण प्रसादे पाए भक्ति लता बीज। ଅର୍ଥାତ ଏ ସଂସାରରେ ବହୁତ ଜୀବାତ୍ମା ଅଛି, କିନ୍ତୁ କୌଣସି ଏକ କୌଣସି ଭାଗ୍ୟବାନ ଜୀବ, ब्रह्मांड भ्रमिते कोन भाग्यवान जीव, गुरु कृष्ण प्रसाद, ଗୁରୁ ଆଉ କୃଷ୍ଣଙ୍କର କୃପାରୁ ସେ ଭକ୍ତିଲତା ବୀଜ ଅର୍ଥାତ ଭକ୍ତିକୁ ପ୍ରାପ୍ତ କରେ ଏବଂ ଭକ୍ତି ଦ୍ଵାରା ସେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ। So this is not so cheap. ତାହା ଏହା ଏତେ ଶସ୍ତା ନୁହଁ। ସେଥିପାଇଁ ଯୋଉମାନେ ଭଗବତ ଗୀତା ପଢି ନାହାନ୍ତି ତ ଠିକ ଅଛି, କିନ୍ତୁ ଯୋଉମାନେ ବାସ୍ତବିକ ଭଗବତ ଗୀତାର ଅଧ୍ୟୟନ କରିଛନ୍ତି, ସେମାନେ ସିଧା ଭଗବାନ ତାଙ୍କୁ ସିଧାସଳଖ, ସେଥିପାଇଁ ତ ଏହାକୁ ରାଜବିଦ୍ୟା ବୋଲି କୁହାଯାଇଛି। ସବୁ ନଲେଜ ଭିତରୁ ସିକ୍ରେଟ ନଲେଜ ବୋଲି କୁହାଯାଇଛି। କାହିଁକି ନା ଭଗବାନ ଆମକୁ ଦ ପ୍ରପର ଗେଟ୍, ମନେକର ବହୁ ଗୋଟେ ସ୍ଥାନକୁ ଯିବା ପାଇଁ ବହୁତ ଗୁଡା ଗେଟ୍ ଅଛି, ତ ସବୁ ଗେଟ୍ ବନ୍ଦ ଅଛି, ଆମେ ଜାଣିନେ କୋଉ ଗେଟ୍ ରେ ଏଣ୍ଟ୍ରି କଲେ ଆମେ ଇଜି ୱେରେ ଆମେ ପହଞ୍ଚି ପାରିବା। ଭଗବାନ କିନ୍ତୁ ଆମକୁ ଆମକୁ ନିର୍ଦ୍ଦେଶକ ରୂପରେ ଦେଖେଇ ଦଉଛନ୍ତି, ଏଇ ଗେଟ୍ କୁ, ଏଇ ଗେଟ୍ କୁ ଓପନ କର ଏବଂ ସିଧା ତୁମେ ମୋ ପାଖକୁ ପହଞ୍ଚି ପାରିବ। ତ ସଚ୍ ଏ ଇଜି we. ଭଗବାନ କେତେ ଆମର ପରମ ମିତ୍ର ରୂପରେ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଏ ଜ୍ଞାନକୁ ଏଠି ରାଜବିଦ୍ୟା ବୋଲି ବା ରାଜଗୁହ୍ୟ, ସବୁଠାରୁ ଗୁହ୍ୟ ଜ୍ଞାନ ବୋଲି। କାରଣ ଯିଏ ଭଗବତ ଗୀତା ପଢି, ଯିଏ ଭଗବାନଙ୍କର ଭକ୍ତି ଯୋଗ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସିଏ ହିଁ ଭଗବାନଙ୍କୁ ଆପ୍ରୋଚ କରିବାର ପ୍ରପର we ସିଏ ଜାଣିପାରୁଛି। ତାପରେ ଭଗବାନ କହୁଛନ୍ତି, ମତେ ସନ୍ତୁଷ୍ଟ କରିବା ପାଇଁ ବହୁତ କିଛି ଆଡମ୍ବର କରିବାର ଆବଶ୍ୟକ ନାହିଁ। କଣ ନା ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତିଂ ଅପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଯଦି ଜଣେ ମୋର ପ୍ରେମ ଏବଂ ଭକ୍ତି ସହିତ ମତେ ପତ୍ର, ଫୁଲ, ଫଳ କିମ୍ବା ପାଣି ଟିକେ ପ୍ରଦାନ କରେ, ମୁଁ ତାହାକୁ ଗ୍ରହଣ କରିବି। ଦେଖନ୍ତୁ, ଭଗବାନ କେତେ କରୁଣାମୟ। ଭଗବାନ କହୁଛନ୍ତି କି ମତେ ସନ୍ତୁଷ୍ଟ କରିବା ପାଇଁ ବହୁତ କିଛି ଆଡମ୍ବର, ବହୁତ ଅର୍ଥର ଆବଶ୍ୟକତା, ବହୁତ କିଛି ଦିଖାବା ଆବଶ୍ୟକ ନାହିଁ। ମତେ ତ କେବଳ ପତ୍ରମ ପୁଷ୍ପମ ଫଲମ ତୋୟମ, everything written in singular, not ପତ୍ରାଣୀ ପୁଷ୍ପାଣି, ଏହା ଲେଖା ହେଇନି, ସବୁ ସିଙ୍ଗୁଲାର ଲେଖା ହେଇଛି। ଆରେ, ଗୋଟିଏ ଫୁଲ ମଧ୍ୟ ଦେଇକି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା। ଯଦି କିଛି ନାହିଁ, ଟିକେ ଜଳ ମଧ୍ୟ ଦେଇକି। କିନ୍ତୁ ତା ସହିତ ଭଗବାନ ଲେଖିଛନ୍ତି କଣ? ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଅର୍ଥାତ୍ ଶ୍ରଦ୍ଧା ଓ ପ୍ରେମ, ପ୍ରେମ ଓ ଭକ୍ତିର ସହିତ। ଏଇ ଦୁଇଟି ଜିନିଷ ଯଦି ନାହିଁ, ଯେତେ ବି ଆଡମ୍ବର ସବୁ ହଉଛି ବୃଥା। ସେଥିପାଇଁ ଏଇ ଦୁଇଟି ଜିନିଷ ଆମକୁ ଆଡ କରିବା ଦରକାର। ତ ତାର ଅର୍ଥ ନୁହେଁ ଭଗବାନ ଆପଣଙ୍କୁ ବହୁତ କିଛି ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି, ଆପଣଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ଭଗବାନ ଯଦି ଲେଖିଛନ୍ତି ପତ୍ରମ ପୁଷ୍ପମ, ଆପଣ ଭଗବାନଙ୍କୁ ବସ୍ ସେତିକି ଟିକେ ଦେଇଦେଲେ, ନୋ। ଆପଣ ଭଗବାନଙ୍କୁ ଘରର ମୁରବୀ ଭଳି ରଖିବା ଉଚିତ। ଭଗବାନଙ୍କୁ ଆଡମ୍ବରତାର ସହିତ ଯେତିକି ଭଗବାନ ଆପଣଙ୍କୁ ପ୍ରଦାନ କରିଛନ୍ତି, ଆପଣଙ୍କୁ ମଧ୍ୟ ଭଗବାନଙ୍କ ସହିତ ରେସିପ୍ରୋକେଟ କରିବାର ଅଛି। ତ ସେଥିପାଇଁ କଣ ନା ଭଗବାନଙ୍କୁ ଆମର ଭଗବାନ ଆମକୁ ଯେହେତୁ ଯାହା ବି ପ୍ରଦାନ କରିଛନ୍ତି, ସବୁ ଭଗବତ କୃପାରେ ଆମକୁ ମିଳିଛି। ତେଣୁ ଭଗବାନଙ୍କୁ ମଧ୍ୟ ଦାନ କରିବା ଉଚିତ। ଏବଂ ଗୋଟେ ଜିନିଷ ଜାଣି ରଖିବେ, ଦାନ କଲେ କେବେ ଧନ କ୍ଷୟ ହୁଏ ନାହିଁ, ଦାନ କଲେ ଧନର ବୃଦ୍ଧି ହୁଏ। ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କୁ, ଭଗବାନ ଯୋଉ ଅନୁଷ୍ଠାନକୁ, ଯୋଉଠି ଭଗବତ କର୍ମ ହଉଛି, ଯୋଉଠି ବାସ୍ତବିକ ଭଗବାନଙ୍କ ନାଁରେ ସେବା ହଉଛି, ସେ ସବୁ ସ୍ଥାନକୁ ଆମକୁ ଦାନ କରିବା ଉଚିତ। କାରଣ ଆମେ ଯୋଉ ଅର୍ଥ ଉପାର୍ଜନ କରୁଛେ, ସେ ଅର୍ଥ ହଉଛି ବହୁତ ମିଶ୍ର, ଅର୍ଥାତ୍ ସେଥିରେ ବହୁତ କିଛି ମେ ବି ଆମେ ଶୁଦ୍ଧ ଉପାୟରେ ଇନକମ କରୁଛେ, ବଟ୍ ଯୋଉ ଯୋଉ ସୋର୍ସ ଦେଇକି ସେ ଅର୍ଥଟା ଆମ ପାଖକୁ ଆସୁଛି, ସେଟା କଣ ହଉଛି ନା ଦୂଷିତ ହେଇଯାଏ। ତେଣୁ ସେ ଅର୍ଥକୁ ମଧ୍ୟ ଆମକୁ ଶୋଧନ କରିବା ଦରକାର। ତ କିଭଳି ଶୋଧନ ହେଇପାରିବ ନା ଯେତେବେଳେ ଆମେ ଦାନ କରିବା, ଭଗବାନଙ୍କ ପାଇଁ ଦାନ କରିବା। କାରଣ ଆମେ ପଢିଥିଲେ ଯେ ନୃଗୁ ରାଜାଙ୍କର କିଭଳି ସ୍ଥିତି ହେଲା। ତ ସେଥିପାଇଁ ଡାଇରେକ୍ଟଲି ଯଦି ଆମେ ଅର୍ଥ ଦାନ କରିବା, ସେଠି ଅହଙ୍କାର ଆସିଯିବ। ସେଥିପାଇଁ ଆମେ ଭଗବାନଙ୍କୁ ଦାନ କରିବା ଉଚିତ, ଯାହା ଦ୍ଵାରା କି ଭଗବାନଙ୍କ ସଂସ୍ଥା ଦ୍ଵାରା ଯଦି ସେ ସେବା କାର୍ଯ୍ୟରେ, ଲାଇକ ଅନ୍ନଦାନ, କିଛି ଗରିବ ଲୋକଙ୍କର ଚିକିତ୍ସା ବା ସେବା ବା ଏଇ ସବୁ କାର୍ଯ୍ୟରେ ଲାଗିପାରେ। ବହୁତ ଟ୍ରଷ୍ଟ ଆମେ ଏଇ ସବୁ ମାଧ୍ୟମରେ ଆମେ ଯଦି ଦାନ କରିବା, ତାହେଲେ ନିହାତି ଆମ ଅର୍ଥକୁ ଆମେ କଣ କରିବା? ଶୋଧନ କରିପାରିବା। ତ ସେଥିପାଇଁ ଆମେ କଣ କରିବା ଉଚିତ ନା ଭଗବାନ ଏଠି ବର୍ଣ୍ଣନା କରିଛନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ କଣ। ଏବଂ ତାପରେ ଭଗବାନ ବର୍ଣ୍ଣନା କରିଛନ୍ତି କି ଯେହେତୁ ଏଇଟା ଗୁହ୍ୟତମ ଜ୍ଞାନ, ଦେଖନ୍ତୁ, ଭଗବାନ ଆମକୁ ବହୁତ ହି କନଫିଡେନ୍ସିଆଲ, କିଭଳି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା ସେ ବିଷୟରେ ଜ୍ଞାନ ଦେଇଛନ୍ତି। ଏବଂ ତାପରେ ଭଗବାନ ଆଉ ବହୁତ ସୁନ୍ଦର ଏକ ଜ୍ଞାନ ଦେଇଛନ୍ତି କି ଯାହା ଦ୍ଵାରା ଆମେ କର୍ମ ଫଳରୁ ପୂର୍ଣ୍ଣ ଭାବରେ ଆମେ ସବୁବେଳେ କଣ ହେଇପାରିବା ନା ନିବୃତ୍ତ ହେଇପାରିବା। ନା କେମିତି ନା ୟତ୍ କରୋଷି ୟଦଶ୍ନାସି ୟଚ୍ଚୁହୋସି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ କୁନ୍ତି ପୁତ୍ର, ୟତ୍ କରୋଷି ଅର୍ଥାତ୍ ତୁମେ ଯାହା ବି କିଛି କରୁଛ, ୟଦଶ୍ନାସି ଅର୍ଥାତ୍ ତୁମେ ଯାହା ବି କିଛି ଖାଉଛ, ୟଚ୍ଚୁହୋସି ତୁମେ ଯାହା କିଛି ଅଫର କରୁଛ, ଦଦାସି ୟତ୍ ତୁମେ ଯାହା ବି କିଛି ଦାନ କରୁଛ, ୟତ୍ ତପସ୍ୟସି ତୁମେ ଯାହା ବି କିଛି ତପସ୍ୟା କରୁଛ, ହେ କୌନ୍ତେୟ ତତ୍ କୁରୁଷ୍ୱ ମତ୍ ଅର୍ପଣମ୍, ହେ କୁରୁଶ୍ରେଷ୍ଠ, ତୁମେ ତାକୁ କଣ କର ନା ମତେ ଅର୍ପଣ କର। କାହିଁକି ଭଗବାନ କହୁଛନ୍ତି? ଆରେ, ଭଗବାନ ହଉଛନ୍ତି ବ୍ରହ୍ମାଣ୍ଡର ମାଲିକ। ଭଗବାନଙ୍କର ପାଖରେ କୋଟି କୋଟି ଲକ୍ଷ୍ମୀ, ସରି, ଲକ୍ଷ୍ମୀ ଦେବତା ତାଙ୍କର ଚରଣ ସେବା କରୁଛନ୍ତି। ଆଉ ଗୋଲୋକ ବୃନ୍ଦାବନ ଧାମରେ ଭଗବାନ ରୁହନ୍ତି, ଭଗବାନ ବାସ କରନ୍ତି। ଭଗବାନଙ୍କ କଣ ଅଭାବ? ଭଗବାନ କଣ ଆମର ଏଇ ଛୋଟ ଏଇ ଟିକେ କଦଳୀ ଆଉ ଆପଲ, ଏଇ ଯୋଉ ଆମେ କଣ ସବୁ ଭୋଗ ଲଗାଉଛେ, ଭଗବାନ କଣ ତାହାକୁ ଅପେକ୍ଷା କରୁଛନ୍ତି? ନାଇଁ, ବାସ୍ତବିକ ଭଗବାନ ଏହା ଆମରି ଭଲ ପାଇଁ କହିଛନ୍ତି। ଭଗବାନ ଆମକୁ ଏହା କହୁଛନ୍ତି, ଏହା ବର୍ଣ୍ଣନା କରିବାକୁ ଯାଉଛନ୍ତି କି ତୁମେ ଯାହା ବି କିଛି ଖାଉଛ, ଯାହା ବି କିଛି କରୁଛ, ତୁମେ ଯାହା ବି ଦାନ ଦଉଛ, ଯାହା ବି ତପସ୍ୟା କରୁଛ, ତତ୍ କୁରୁଷ୍ୱ ମତ୍ ଅର୍ପଣମ୍, ଅର୍ଥାତ୍ ତାହା ମତେ ଅର୍ପଣ କରି ତାପରେ କର। କାହିଁକି ନା ଭଗବାନଙ୍କୁ ଅର୍ପଣ କରିଦେଲେ ସେ କର୍ମର ପ୍ରତିକ୍ରିୟାରୁ ଆମେ ମୁକ୍ତ ହେଇଯାଏ। ଏବଂ ତାପରେ ଆମେ ଯଦି ତାହାକୁ ଆମେ କାହାକୁ ପ୍ରସାଦ ରୂପରେ ଦାନ କରୁ, ସେଥିପାଇଁ ଆମେ ଅନ୍ନ ଦାନ କରିବା ଠାରୁ ପ୍ରସାଦ ଦାନ କରିବା ଉଚିତ, ଅର୍ଥାତ୍ ଭଗବତ ପ୍ରସାଦ ଦାନ କରିବା ଉଚିତ, ଯାହା ଦ୍ଵାରା କି ତାଙ୍କର ତାଙ୍କ ତ ଭୋକର ତ ନିବାରଣ ହବ ହବ, ତା ସହିତ ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଉଦ୍ଭାସିତ ହବ। ସେଥିପାଇଁ ଅନ୍ନ ଦାନ କରିବା ଅପେକ୍ଷା ପ୍ରସାଦ ଦାନ କରିବା ଉଚିତ। ଏବଂ ଆମେ ଯାହା ବି କିଛି ଆମେ ଅର୍ଥ ଦାନ କରୁଛେ, ଯାହା ବି କିଛି ଆମେ କରୁଛେ, ତାପରେ ଯାହା ବି କିଛି ଆମେ ତପସ୍ୟା କରୁଛେ, ଯାହା ବି କିଛି ଆମେ କର୍ମ କରୁଛେ, ସବୁ କିଛି କୃଷ୍ଣାର୍ପଣମସ୍ତୁ କହି ଆମେ କାର୍ଯ୍ୟ କରିବା ଉଚିତ। ବାସ୍ତବିକ ମନରେ ମଧ୍ୟ ଏବଂ କାର୍ଯ୍ୟରେ ମଧ୍ୟ ଆମେ ତାକୁ କରିବା ଉଚିତ। ତାହା ଦ୍ଵାରା କଣ କି ସେ ତାହାର ବନ୍ଧନରୁ ଆମେ ମୁକ୍ତ ହୋଇଯିବା। ଏବଂ ତାପରେ ଭଗବାନ କହିଛନ୍ତି, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବାନ କହୁଛନ୍ତି, ସମ ଅହଂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ପ୍ରତି ସମଭାବ ପ୍ରଦର୍ଶନ କରେ। ନ ମେ ଦ୍ୱେଷସ୍ତି ନ ପ୍ରିୟଃ, ମୁଁ ହଉଛି ନିରପେକ୍ଷ, ନା ମୁଁ କାହା ପାଇଁ ଦ୍ୱେଷ ପ୍ରକାଶ କରେ, ନା କାହା ପ୍ରତି ମୁଁ କାହା ପାଇଁ ମୁଁ କାହା କିଏ ମୋର ଅତି ପ୍ରିୟ, ମୁଁ ସମସ୍ତଙ୍କ ପାଇଁ ନିରପେକ୍ଷ। କାହିଁକି ନା ଜଣେ ଅସୁର ହେଲେ ମଧ୍ୟ ଭଗବାନ ପରମାତ୍ମା ରୂପରେ ତା ଭିତରେ ଅଛନ୍ତି ଏବଂ ଭଗବାନ ତା ପାଇଁ ବହୁତ ପିଟି ଫିଲ୍ କରନ୍ତି। କାହିଁକି ନା ସିଏ ତାର କର୍ମ ଏମିତି ସଂଗ୍ରହ କରିଛି, ଯାହା ଦ୍ୱାରା କି ତାକୁ ଅସୁର ଯୋନି ପ୍ରାପ୍ତି ହେଇଛି, ହଁ ନା? ସେଥିପାଇଁ ଭଗବାନ ସମସ୍ତଙ୍କୁ ଚାହାନ୍ତି କେମିତି ସମସ୍ତେ ତାଙ୍କ ଧାମକୁ ଫେରିଯିବେ। କିନ୍ତୁ ବାସ୍ତବିକ ଆମେ ଯେତେ ଚାହିଁଲେ ବି ପ୍ରତ୍ୟେକ ଜାଗାରେ ଜେଲ ଅଛି ନା? କାହିଁକି ନା କିଛି ଖରାପ ଲୋକ ଅଛନ୍ତି, ଯୋଉମାନେ ଖରାପ କାର୍ଯ୍ୟ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଜେଲ ରହିବା ବହୁତ ଆବଶ୍ୟକ, ନହେଲେ ସମାଜରେ ଶୃଙ୍ଖଳା ରହିପାରିବନି। ତ ଠିକ ସେଇଭଳି ଏ ଭୌତିକ ଜଗତ ଯୋଉମାନେ ଭଗବାନ ସହିତ ଦ୍ୱେଷ କରିଛନ୍ତି, ସେମାନଙ୍କ ପାଇଁ। ତେଣୁ ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କ ସହିତ ସମାନ, ମୁଁ ନିରପେକ୍ଷ, ମୁଁ କାହା ପ୍ରତି ଅତ୍ୟନ୍ତ ପ୍ରିୟ ନୁହେଁ କି କାହା ପ୍ରତି ମୁଁ ଦ୍ୱେଷ ପ୍ରକାଶ କରେ ନାହିଁ। କିନ୍ତୁ ଯିଏ ମତେ, କିନ୍ତୁ ଭଗବାନ ଦ୍ୱିତୀୟ ବାକ୍ୟରେ କହିଛନ୍ତି କି ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଦେଖନ୍ତୁ, ବହୁତ ସୁନ୍ଦର ପିକ୍ଚର ଭଗବାନ କହିଛନ୍ତି, କିନ୍ତୁ ଯିଏ ମତେ ଭଜନ କରେ, ଯିଏ ମୋ ଉପରେ ପୂର୍ଣ୍ଣ ଆଶ୍ରିତ, ସିଏ ମୋର ବନ୍ଧୁ ଆଉ ମୁଁ ତାର ବନ୍ଧୁ। ଅର୍ଥାତ୍ ଭଗବାନ ତା ପ୍ରତି କୃପା ଦୃଷ୍ଟି ପ୍ରଦାନ କରନ୍ତି। ଭଗବାନ ଯଦିଓ ସମସ୍ତଙ୍କ ପ୍ରତି ନିରପେକ୍ଷ, କିନ୍ତୁ ଯେ ଭକ୍ତ, ଭଗବାନ ତା ପ୍ରତି କଣ ନା କୃପା ଦୃଷ୍ଟି ପ୍ରଦାନ କରନ୍ତି। ମେ ବି ପାଣ୍ଡବ ମାନେ ଆପଣ ଦେଖିବେ, ବହୁତ କିଛି ସେମାନେ କଷ୍ଟ ପାଇଛନ୍ତି, କିନ୍ତୁ ସବୁବେଳେ ସେମାନେ ଭଗବାନଙ୍କର କୃପା ଛାୟା ଭିତରେ ଅଛନ୍ତି, ଭଗବାନ ତାଙ୍କ ସହିତ ସବୁବେଳେ ଅଛନ୍ତି। ତେଣୁ ବହୁତ ସୁନ୍ଦର ଗୋଟେ ଲେଖା ପଢିଥିଲି, ଭଗବାନ କେବେ କହିନାହାନ୍ତି ତମେ ଯଦି ଭକ୍ତ ବନିଯାଅ, your life is a path of roses, but ଭଗବାନ ଆମକୁ ଏଇଆ ପ୍ରମିଜ କରିଛନ୍ତି, "I will be with you always." ଭଗବାନ ଆମ ସହିତ ସବୁବେଳେ ଅଛନ୍ତି, ସବୁବେଳେ ରହିବେ। ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭଗବାନ ଆମକୁ ସାହାଯ୍ୟ କରିବେ। ସେଥିପାଇଁ କଣ ନା ଭକ୍ତ ବନିଗଲେ ଏଇ ଭୁଲ ଧାରଣା ରହିବ, କେହି ରଖିବା ଉଚିତ ନୁହଁ କି ଆମ ଲାଇଫ ର ସବୁ କଷ୍ଟ ଦୂର ହେଇଯିବ, ଆମ ଲାଇଫ ବେଡ୍ ଅଫ ରୋଜେସ୍ ହେଇଯିବ। ନୋ, ଆମ ଲାଇଫରେ ଯାହା ବି କିଛି ଆମେ କର୍ମକୁ ସଂଗ୍ରହ କରୁଛେ, ତାହାକୁ ତ ଆମକୁ ଭୋଗ କରିବାକୁ ପଡିବ। ଯଦି କୃପା ଦୃଷ୍ଟି ଥାଏ ତ ଭଗବାନଙ୍କର କିଛି କମ ହେଇପାରେ, ବେଶୀ ହେଇଥାଏ, ତାହା ଉପରେ ଆମର ନିୟନ୍ତ୍ରଣ ନାହିଁ। That is in control of ଭଗବାନ। କିନ୍ତୁ ହଁ, ଏଇଆ କି ଯଦି ଆପଣ ଡିଭୋଟି ବା ଭଗବାନଙ୍କର ଭକ୍ତ ବନିଯିବେ, ତାହେଲେ ପ୍ରତି ପରିସ୍ଥିତିରେ ଭଗବାନଙ୍କ ଦ୍ଵାରା ସୁରକ୍ଷା ଆପଣ ପ୍ରାପ୍ତ ହେବେ। ତାପରେ ଭଗବାନ ବର୍ଣ୍ଣନା କରିଛନ୍ତି କି ଅପି ଚେତ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। ଭଗବାନ କହିଛନ୍ତି, ଅପି ଚେତ ସୁଦୁରାଚାର, ଭଗବାନ ବହୁତ ସୁନ୍ଦର କଥା କହିଛନ୍ତି କି ଅତ୍ୟନ୍ତ ସେ ଦୁରାଚାରୀ ବି ହେଇପାରେ, କିନ୍ତୁ ଭଜତେ ମାମ ଅନନ୍ୟ ଭାକ୍, ସେ ବହୁତ ଖରାପ କାର୍ଯ୍ୟ କରିଥାଇପାରେ। ଜଣେ ଜଣେ ଭାବନ୍ତି, ଆରେ ମୁଁ ମୋ ଲାଇଫରେ, ଯେତେବେଳେ ତାଙ୍କର ଜ୍ଞାନ ଚିତ୍ତ ଉଦୟ ହୁଏ, ସେମାନେ, ଆରେ ମୋ ଲାଇଫରେ ଏତେ ତ ଖରାପ କାର୍ଯ୍ୟ କରିସାରିଛି, ଯେତେ ପ୍ରକାର ଖରାପ କାମ ଥାଏ ମୁଁ ସବୁ କରିସାରିଛି, ତାହେଲେ କଣ ମୁଁ ଭଗବାନଙ୍କର ଭକ୍ତ ବନିପାରିବି? ଭଗବାନ ତାର ଉତ୍ତରରେ କହିଛନ୍ତି, ୟେସ୍, ସାଧୁରେବ ସ ମନ୍ତବ୍ୟ, ସେଭଳିଆ ବ୍ୟକ୍ତିକୁ ଆମେ ସାଧୁ ବୋଲି କହିବା ଉଚିତ। କାହିଁକି ନା ସିଏ କଣ ମତେ ଭଜନ କରୁଛି। ଅର୍ଥାତ୍ ଭଗବାନ କହିଛନ୍ତି, ସମ୍ୟକ ବ୍ୟବସ୍ଥିତ ହି ସହ, ସେ ନିଶ୍ଚିତ ଭାବରେ ସାଧୁ ବୋଲି କହିବା ଉଚିତ। ଯୋଉ ମୋମେଣ୍ଟରୁ ଜଣେ ଭଜନ କରିବା ଆରମ୍ଭ କରେ ସବୁ କିଛି ଛାଡି ଦେଇ, ସିଏ ସେଇ ମୋମେଣ୍ଟରୁ ତାକୁ ସାଧୁ ବୋଲି କହିବା ଉଚିତ। ଏବଂ ଭଗବାନ କହିଛନ୍ତି କି କଣ, କ୍ଷିପ୍ରଂ ଭବନ୍ତି ଧର୍ମାତ୍ମା ସ୍ୱସଚ୍ଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ୍ୟା ପ୍ରଣଶ୍ୟତି। ହେ କୁନ୍ତି ପୁତ୍ର, ତୁମେ ଏହା ଜାଣି ରଖ, ସେ କ୍ଷିପ୍ରଂ ଭବତି ଧର୍ମାତ୍ମା, ଅର୍ଥାତ୍ ବହୁତ ଶୀଘ୍ର ସେ ଧର୍ମାତ୍ମା ବନିଯିବ। ଅର୍ଥାତ୍ ଯଦିଓ ସେ ବହୁତ କିଛି ଖରାପ କାର୍ଯ୍ୟ କରିଥାଏ, କିନ୍ତୁ ଜଣେ ସହୃଦୟ ଭକ୍ତଙ୍କର କରୁଣା ଯୋଗୁ ଯଦି ତାଙ୍କ ଭିତରେ ଜ୍ଞାନ ଚିତ୍ତ ଉଦୟ ହେଇଯାଏ ଏବଂ ସେ ଭକ୍ତି କରିବା ଆରମ୍ଭ କରିଯାଏ, ତାହେଲେ ତାକୁ ଆଉ ସେ ଦୁରାଚାରୀ ବୋଲି କହିବା ଉଚିତ ନୁହଁ। ତ ସିଏ ତାକୁ ସାଧୁ ବୋଲି କହିବା ଉଚିତ। କାହିଁକି ନା ସେ ବହୁତ ଶୀଘ୍ର କଣ ହବ ନା ଧର୍ମାତ୍ମା ବନିଯିବ। ତେଣୁ ଭଗବାନ ଏଠି ଏଲାନ କରୁଛନ୍ତି, ଭଗବାନ ଏଠି କହିଛନ୍ତି, ଭଗବାନ ଏଠି ପ୍ରମିସ କରି କହିଛନ୍ତି, ହେ କୌନ୍ତେୟ, ତୁମେ ଏହା ଘୋଷଣା କରିଦିଅ। କଣ ନା ନ ମେ ଭକ୍ତ୍ୟା ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ମେ ବି ଭକ୍ତ ବେଳେ ବେଳେ ବିଲ୍ଡର ହେଇଯାଏ, ବେଳେ ବେଳେ ସିଏ ଭ୍ରମିତ ହେଇଯାଏ, କିନ୍ତୁ ଭଗବାନ ପ୍ରତି ମୁହୂର୍ତ୍ତରେ ତାକୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ଯାହା ଫଳରେ ସେ କଣ ହୁଏ, ତାର କେବେ ବିନଷ୍ଟ ହୁଏ ନାହିଁ। ତେଣୁ ଭଗବାନ ଏଠି ଘୋଷଣା କରି ଅର୍ଜୁନଙ୍କ ଦ୍ଵାରା କହୁଛନ୍ତି କି ନ ମେ ଭକ୍ତ ପ୍ରଣଶ୍ୟତି, ହେ ଅର୍ଜୁନ, ତୁମେ ଏହା ଘୋଷଣା କରିଦିଅ, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। କାହିଁକି ଭଗବାନ ଅର୍ଜୁନଙ୍କ ଦ୍ଵାରା ଏଠି ଘୋଷଣା କରାଇଛନ୍ତି? କାହିଁକି ନା ଭଗବାନ ତାଙ୍କର ଯୋଉ ପ୍ରୋମିସ ବା ପ୍ରତିଜ୍ଞା ବେଳେ ବେଳେ ଭକ୍ତଙ୍କ ପାଇଁ ମଧ୍ୟ ସେ ଭାଙ୍ଗି ଦେଇଛନ୍ତି। ପିତାମହ ଭୀଷ୍ମଙ୍କ ପାଇଁ ମଧ୍ୟ ଭଗବାନ ରଥର ପହିଆ ନେଇକି ଭଗବାନ ଦୌଡ଼ିକି ଚାଲି ଯାଇଥିଲେ। ତ ଭଗବାନ ତାଙ୍କ ଭକ୍ତଙ୍କୁ ଖୁସି କରିବା ପାଇଁ ଭଗବାନ ବେଳେ ବେଳେ ନିଜ ପ୍ରତିଜ୍ଞା ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ ଭଗବାନ ସେଥିପାଇଁ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ଘୋଷଣା କରିଦିଅ ଯେ ମୋ ଭକ୍ତର କେବେ ପତନ ହୁଏ ନାହିଁ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ये अपि स्यु पाप योनः ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ର ये अपि ଯାନ୍ତି ପରାଙ୍ଗତିମ୍। ଯେଉଁମାନେ ମୋ ଠାରେ ଆଶ୍ରୟ ନିଅନ୍ତି, ସେମାନେ ଯଦିଓ ସ୍ତ୍ରୀ, ବୈଶ୍ୟ, ଶୂଦ୍ର ୟା ସେମାନେ ନିଚ କୂଳରେ ଜନ୍ମ ହେଇଥାନ୍ତି, ସେମାନେ ମୋ ଧାମକୁ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି, ଆରେ ଯୋଉମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି ସେମାନଙ୍କ କଥା ତ ଅଲଗା, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ଅର୍ଥାତ୍ ଯୋଉମାନେ ନୀଚ କୂଳରେ ମଧ୍ୟ ଜନ୍ମ ହେଇଛନ୍ତି, ଅର୍ଥାତ୍ କର୍ମ ଅନୁସାରେ ଯୋଉମାନେ ବ୍ରାହ୍ମଣୋଚିତ କର୍ମ ନୁହେଁ, ସେମାନେ ଅଲଗା କର୍ମ କରୁଛନ୍ତି। ଆମେ କେବେ ଏହାକୁ ନୀଚ ଉଚ୍ଚ କୂଳ ବୋଲି କହିବା ଉଚିତ ନୁହଁ। ସେମାନଙ୍କ କର୍ମ ଅନୁସାରେ ସେମାନଙ୍କୁ ବିଭାଜନ କରାହେଇଛି। ତ ଏଠି ବର୍ଣ୍ଣନା କରାହେଇଛି କି ଆଉ ଜ୍ଞାନ ଅନୁସାରେ। ତେଣୁ ସ୍ତ୍ରୀ ଏମାନଙ୍କର କଣ ତା ଟିକେ ନଲେଜ ୱାଇଜ ଯଦି ଆମେ ଦେଖିବା, ଏଠି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସେମାନଙ୍କ ଜ୍ଞାନ ଟିକେ କମ ଥାଏ। ତେଣୁ ଭଗବାନ କହୁଛନ୍ତି ଯିଏ ଯୋଉ, ସେଥିପାଇଁ କୁହାଯାଇଛି ବେଦ ଅଧ୍ୟୟନ ଆମେ କରିବା, ଆମେ ବେଦରେ ଯୋଉ କଠିନ ଶବ୍ଦାବଳୀକୁ ବୁଝିବା ଅତ୍ୟନ୍ତ କଷ୍ଟକର, ସେଥିପାଇଁ ତାହାକୁ ଶରଣ ସହଜ କରି ଶ୍ରୀମଦ୍ ଭାଗବତଙ୍କୁ ଯାହାକି ଆମେ ସମସ୍ତଙ୍କୁ ପଢିବା ପାଇଁ କରାହେଇଛି। ତ ଯେତେ ବି ଯିଏ ବି ଯେତେ ଲୋୟର ହେଇଥାଉ, ସିଏ କଣ ନା ପରମ ପରାମ ଗତି ଅର୍ଥାତ୍ ଭଗବାନଙ୍କ ଧାମକୁ ପ୍ରାପ୍ତ କରିପାରିବ। ଭଗବାନ ଏଠି ବୁଝେଇଛନ୍ତି କି ଅର୍ଜୁନ, ଯୋଉମାନେ ମୋ ଠାରେ ଆଶ୍ରୟ ନିଅନ୍ତି ସେମାନେ ଯିଏ ବି ହେଇଥାନ୍ତୁ କାହିଁକି, ସିଏ ମୋ ଗନ୍ତବ୍ୟ ସ୍ଥଳକୁ ପ୍ରାପ୍ତ କରିପାରନ୍ତି। ଏବଂ ଲାଷ୍ଟରେ ଭଗବାନ ଏହା ବର୍ଣ୍ଣନା କରିଛନ୍ତି, ସେଥିପାଇଁ ଭଗବାନ କନକ୍ଲୁଜନ ଶ୍ଲୋକ ଏହା ବର୍ଣ୍ଣନା କରିଛନ୍ତି କି ସେଥିପାଇଁ ମନ୍ମନା ଭବ ମଦ୍ ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟୋସି ମେ। କଣ ଭଗବାନ, ଗୋଟେ ମିନିଟ, ଭଗବାନ ଅର୍ଜୁନଙ୍କୁ କହିଛନ୍ତି କି ମନ୍ମନା ଭବ ଅର୍ଥାତ୍ ତମ ମନ ମୋ ଠାରେ ଲଗାଅ, ମଦ୍ ଭକ୍ତୋ ମୋର ଭକ୍ତ ବନିଯାଅ, ମଦ୍ ୟାଜି ମତେ ପ୍ରଣାମ, ମୋର ଉପାସନା କର, ମାଂ ନମସ୍କୁରୁ ମତେ ନମସ୍କାର କର। ଏଇଭଳି ଭାବରେ ୟୁକ୍ତେବ ମତ୍ ପରାୟଣ, ତୁମେ ମୋ ଭିତରେ ସମ୍ପୂର୍ଣ୍ଣ ଭାବରେ ଜଡିତ ହୋଇ ତୁମେ ମୋ ପାଖକୁ ଆସିପାରିବ। ତେଣୁ ଭଗବାନ କନକ୍ଲୁଜନ ଶ୍ଲୋକା ନବମ ଅଧ୍ୟାୟ ରାଜବିଦ୍ୟାରେ ଭଗବାନ ଏହା କହିଛନ୍ତି କି ମୋର ଭକ୍ତ ବନିଯାଅ, ମତେ ପୂଜା କର, ମତେ ଚିନ୍ତନ କର, ମତେ ନମସ୍କାର କର ଏବଂ ମୋ ସହିତ ଯୋଡି ହେଇକି ରୁହ, ତାହେଲେ ନିଶ୍ଚିତ ଭାବରେ ତୁମେ ମତେ ପ୍ରାପ୍ତ କରିପାରିବ। ତେଣୁ ଏହା ହଉଛି ଭଗବାନଙ୍କର ଅଲ୍ଟିମେଟ ଆମମାନଙ୍କ ପାଇଁ ଉପଦେଶ ବା ଭଗବାନଙ୍କର ଆଗ୍ରହ ବା we can tell love letter Krishna to every ଜୀବାତ୍ମା, ଯେ କି ଭଗବାନଙ୍କର ଭକ୍ତ ବନିଯାଅ, ତୁମ ଆଧାର ସହିତ ତୁମେ ଯୋଡି ଯାଅ, ତା ଫଳରେ ତୁମେ କଣ ହେଇପାରିବ ନା ଭଗବାନଙ୍କୁ ପ୍ରାପ୍ତ କରିପାରିବ। ତେଣୁ ଏ ଚାପ୍ଟରରେ ଆମେ ଏହା ସାରାଂଶ ଦେଖିଲେ କି ଭଗବାନ ଅଜ୍ଞାତ, ଭଗବାନ ଭଗବାନ ଅଜ୍ଞାତ ରୂପରେ ସାରା ବ୍ରହ୍ମାଣ୍ଡରେ ବିସ୍ତାରିତ, ସମସ୍ତ ପ୍ରାଣୀ ଭଗବାନଙ୍କ ଠାରେ ଅଛି, କିନ୍ତୁ ଭଗବାନ ସେମାନଙ୍କ ଭିତରେ ନାହାନ୍ତି। ଅର୍ଥାତ୍ ଭଗବାନ ହଉଛନ୍ତି ସ୍ୱତନ୍ତ୍ର, ସମସ୍ତ ବ୍ରହ୍ମାଣ୍ଡ ମୋ ଅଧୀନରେ ଅଛି, ମୋର ଇଚ୍ଛା ଦ୍ଵାରା ବାରମ୍ବାର ପ୍ରକାଶିତ ଏବଂ ବିନଷ୍ଟ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସୋମରସ ପି ସ୍ୱର୍ଗୀୟ ଗ୍ରହ ଯାଆନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ଯଦି ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ କିନ୍ତୁ ଭକ୍ତି ସେବାରେ ନିୟୋଜିତ ହୁଏ, ତାକୁ ସାଧୁ ବୋଲି ବିବେଚନା କରିବା ଉଚିତ। ତେଣୁ ଭଗବାନ ଲାଷ୍ଟରେ କହିଛନ୍ତି କି ସର୍ବଦା ମତେ ଜପ କର, ମୋର ଭକ୍ତ ବନିଯାଅ, ମୋ ସମ୍ମୁଖରେ ପ୍ରଣାମ କର, ଏଇଭଳି ଭାବରେ ତୁମେ ମତେ ପ୍ରାପ୍ତ କରିପାରିବ। ତ ଏହା ଥିଲା ନବମ ଅଧ୍ୟାୟର ନବମ ଅଧ୍ୟାୟ। ହରେ କୃଷ୍ଣ। ଶ୍ରୀଲା ପ୍ରଭୁପାଦ କି ଜୟ। ଜୟ। ଧନ୍ୟବାଦ ସମସ୍ତଙ୍କୁ। କାହାର ଯଦି କିଛି ପ୍ରଶ୍ନ ଅଛି, ଆପଣ ମାନେ ପଚାରି ପାରିବେ। ହରେ କୃଷ୍ଣ। ଏ ଚାପ୍ଟର ଉପରେ କିମ୍ବା ଲାଷ୍ଟ ଚାପ୍ଟର ଉପରେ ପ୍ରଶ୍ନ ହବା ଉଚିତ। ପ୍ରଶ୍ନ ପଚାରିଲେ ହିଁ ଆମେ କ୍ଲିୟର ହେଇପାରିବା। ଆମ ଭିତରେ ଯୋଉ ଡାଉଟ ଅଛି, what ever the doubt, ଆମେ ଭାବିବା ଉଚିତ ନା ଆରେ ଏଇଟା ଏତେ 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 ସିଲି ଡାଉଟ, ଏଇଟା କାହିଁକି, ଏଇଟା କଣ ମୁଁ ପଚାରିବି ସମସ୍ତଙ୍କ ଆଗରେ? No, we should ask. ଆମେ ପଚାରିବା ଉଚିତ, କାରଣ ଆମ ଭିତରେ ଭଗବାନ ଲେଖିଛନ୍ତି ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ, ଅର୍ଥାତ୍ ସବୁ ପ୍ରକାର ଦ୍ୱନ୍ଦ୍ୱରୁ ମୁକ୍ତ ହେବା ଉଚିତ। ବିନା ଆମ ଭିତରେ ଯେପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିବ, ପ୍ରଶ୍ନ ଏହା ଆସିପାରେ କି କୃଷ୍ଣା କାହିଁକି କହୁଛନ୍ତି ମୁଁ ହଉଛି ସୁପ୍ରିମ ପର୍ସନାଲିଟି? ଭଗବାନ କାହିଁ କହୁଛନ୍ତି କି ମତ ନାଇଁ, କୃଷ୍ଣା ସୁପ୍ରିମ ପର୍ସନାଲିଟି, it's okay, କିନ୍ତୁ ଭଗବାନ କାହିଁ କହୁଛନ୍ତି କି ମତେ ପୂଜା କର, ମୋର ଭକ୍ତ ବନିଯାଅ, ମତେ ନମସ୍କାର କର? କାହିଁକି ଭଗବାନ ଏମିତି କହୁଛନ୍ତି? କଣ ଭଗବାନ, କାହିଁକି ନା ଆମେ ଭୌତିକ ପ୍ରାଣୀ ନା, ଆମେ ଭାବିବା ଉଚିତ କି ଆଚ୍ଛା, ଭଗବାନ କାହିଁକି ଏମିତି କହୁଛନ୍ତି? ତ ଏହା ଉତ୍ତର କଣ ହେଇପାରେ? ହରେ କୃଷ୍ଣ। ଠିକ ଅଛି, ଆପଣ ମାନେ ପ୍ରଶ୍ନ ପଚାରୁନାହାନ୍ତି, ମୁଁ ଆପଣ ମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। କିଏ ଉତ୍ତର ଦେବାକୁ ଚାହୁଁଛନ୍ତି? ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ ପ୍ରଭୁ। ମାତାଜୀ, ଏଇ କ୍ୱେଶ୍ଚିନ୍ ମୋ ମନରେ ବି ଜାଗ୍ରତ ହେଇଥିଲା କି ଏଇ କ୍ୱେଶ୍ଚିନ୍ ମାନେ ଭଗବାନ କାହିଁ କହୁଛନ୍ତି କି ମାନେ ଯେ ଏସା କର ତେସା କର, କି ତମେ ହଉଛି କଣ ମତେ ପୂଜା କର, କି ଯାହାଦ୍ୱାରା କି ଏମିତି ସେଇଟା ମୋ ଏଇଟା ମନରେ ସେମ୍ ଜାଗ୍ରତ। କ୍ୱେଶ୍ଚେନ୍ ମୁଁ ଯେତେବେଳେ ବହୁ ବର୍ଷ ପୂର୍ବରୁ ଭଗବତ ଗୀତା ପଢା ଷ୍ଟାର୍ଟ କରିଥିଲି, ସେମ୍ କ୍ୱେଶ୍ଚେନ୍ ମୋ ଭିତରେ ଆସିଥିଲା। ତ ମତେ ଲାଗିଲା ମେ ବି ଏଇ କ୍ୱେଶ୍ଚେନ୍ ଅନ୍ୟମାନଙ୍କ ଭିତରେ ବି ଆସୁଥିବ, ଯେହେତୁ ଆଉ ଲାଗେ କି ଆଚ୍ଛା, ଏଭଳି କ୍ୱେଶ୍ଚେନ୍ ମୁଁ କେମିତି ପଚାରିବି? ଏତେ ସବୁ ଶୁଣିଲା ପରେ ବି ଯଦି ମୁଁ ଏମିତି ପଚାରିବି, ତାହେଲେ କେମିତି ହବ? ତ ସେଥିପାଇଁ ମୁଁ ମୋ ତରଫରୁ ପଚାରିଲି। ୟେସ୍, ଏଇଟା ବହୁତ ଆଜ୍ଞା ମାତାଜୀ। ବହୁତ ସୁନ୍ଦର ପ୍ରଶ୍ନ ଯେ କି ଭଗବାନ କାହିଁ କହୁଛନ୍ତି ମତେ ପୂଜା କର, ଭୟ କର। ଆଚ୍ଛା ପ୍ରଭୁ, ଆପଣ କଲେଜରେ ପଢୁଛନ୍ତି କି ଯୋଉଠି ବି ପଢୁଛନ୍ତି, ଠିକ ଅଛି, ଆପଣ ପ୍ରିନ୍ସିପାଲକୁ ଭେଟିବା ପାଇଁ ଯିବେ। ତ ଆପଣ ଗେଟ୍ ପାଖକୁ ଗଲେ, ଗେଟ୍ ପାଖରେ ଗେଟ୍ କିପର ଛିଡା ହେଇଛନ୍ତି। ତାଙ୍କୁ ପଚାରିଲେ, "Are you principal?" "No, no, no, he is inside." ତ ଆପଣ ଭିତରକୁ ଗଲେ। ଆପଣ ଭିତରକୁ ଗଲା ପରେ ଦେଖିଲେ ବହୁତ ଟିଚର। ଜଣକୁ ପଚାରିଲେ କି ଏଠି ପ୍ରିନ୍ସିପାଲ ରୁମ୍ କୋଉଠି? ସିଏ ଆପଣଙ୍କୁ ଦେଖେଇଦେଲେ। ଆପଣ ପ୍ରିନ୍ସିପାଲ ରୁମ୍ କୁ ଯିବା ବେଳେ ଆପଣ ଦେଖିଲେ ଯେ ବାହାରେ କିଛି ଜଣ ଅଛନ୍ତି, ମାନେ ପ୍ରିନ୍ସିପାଲ। ତ ଆପଣ ଯାଇକି ଦେଖିଲେ, ଓକେ, ପ୍ରିନ୍ସିପାଲ ରୁମ୍ ଖାଲି ଅଛି। ତ ତାପରେ ପ୍ରିନ୍ସିପାଲ ରୁମ୍ ରେ ନାହାନ୍ତି। ତ ସେତେବେଳେ ଆପଣ ଦେଖିଲେ କି ଆଚ୍ଛା, ପ୍ରିନ୍ସିପାଲ କୋଉଠି ମିଳିବେ? ତ ଏଟ ଲାଷ୍ଟ ଆପଣ ଆଉ ଜଣଙ୍କୁ ପଚାରିଲେ। ସେ କହିଲେ, ନାଇଁ, ପ୍ରିନ୍ସିପାଲ ରୁମ୍ ହଉଛି ସେପଟେ, ତ ଆପଣ ଭୁଲ ଦେଖୁଛନ୍ତି, ଆପଣ ସେପଟକୁ ଯାଆନ୍ତୁ। ଆପଣ ସେପଟକୁ ଗଲେ। ତ ସେଠି ଯାଇକି ଆପଣ ଏମିତି ଜଷ୍ଟ ଖୋଜୁଛନ୍ତି ପ୍ରିନ୍ସିପାଲ କିଏ। ଆପଣ ବହୁତ ବ୍ୟସ୍ତ ହେଇ ଖୋଜୁଛନ୍ତି, ଆରେ ମତେ ପ୍ରିନ୍ସିପାଲକୁ ଭେଟ କରିବାର ଅଛି, ବହୁତ ଇମର୍ଜେନ୍ସଲି ତାଙ୍କ ସହିତ ଦେଖା କରି ବହୁତ ଗୋଟେ କଥା ରିକ୍ୱେଷ୍ଟ ଦବାର ଅଛି। ତ ଏଇ ସମୟରେ ଜଣେ ସେପଟୁ ଆସିବେ ଆଉ ସେପଟୁ ସିଏ ଆସିକି କହିବେ, ହୁମାଇ, ତମେ କାହାକୁ ଖୋଜୁଛ? ସେଠୁ କହିବେ, ମତେ ଟିକେ ପ୍ରିନ୍ସିପାଲଙ୍କ ସହିତ ଭେଟ କରିବାର ଅଛି। ତ ସେତେବେଳେ ସିଏ ଯଦି କହିବେ, ସିଏ ତାଙ୍କ ପକେଟରୁ କାର୍ଡ କାଢିକି ଦେବେ କିମ୍ବା ସିଏ କହିବେ କି ମୁଁ ହଉଛି ପ୍ରିନ୍ସିପାଲ, ତ ସେଠି ସିଏ ଗର୍ବରେ କହିଲେ ନା ରିଏଲ ତାଙ୍କ ଡେଫିନେସନ ଦେଲେ ପ୍ରଭୁ? ସେଠି ସିଏ ଯେତେବେଳେ କହିଲେ ପ୍ରିନ୍ସିପାଲ, ଆପଣ ସେଠି ଭାବିବେ, ଆରେ ଏ ଲୋକ ତ ବହୁତ ଗର୍ବ କରୁଛି, ଇଏ ନିଜେ କହୁଛନ୍ତି ପ୍ରିନ୍ସିପାଲ ବୋଲିକି। ଏହା ଆପଣ ଭାବିବେ ନା ଆପଣ ଖୁସି ହେଇଯିବେ, ଯାହା ହଉ, ମୁଁ ଏତେ ଖୋଜୁଥିଲି, ଆଟ ଲାଷ୍ଟ ମତେ ପ୍ରିନ୍ସିପାଲ ନିଜେ ଆସିକି ସ୍ୱୟଂ ଦେଖା ଦେଇଦେଲେ ଆଉ କହିଲେ କି ମୁଁ ହଉଛି ପ୍ରିନ୍ସିପାଲ, ଆସ ଆସ, ତୁମେ ମୋ ରୁମକୁ ଆସ, ତମର କଣ କହିବାର ଅଛି କୁହ। ତ ଆପଣଙ୍କୁ କଣ ଭଲ ଲାଗିବ? ଆପଣଙ୍କୁ ସେଇଟା ଭଲ ଲାଗିବ ନା ଖରାପ ଲାଗିବ? ହରେ ମ୍ୟାମ୍, କୃଷ୍ଣ। ଭଲ ଲାଗିବ, ଭଲ ଲାଗିବ ମାତାଜୀ। ଆଜ୍ଞା, ତ କଥା ହଉଛି ସେଇଆ କି ଯଦି ଭଗବାନ ସ୍ୱୟଂ ଆମକୁ ସଠିକ ରାସ୍ତା ଦେଖେଇ ଦଉଛନ୍ତି, କାରଣ ଧର୍ମ ନାଁରେ ଆମେ ବହୁତ ହି ବିୱିଲ୍ଡର୍ଡ ହଉଛେ, ଆମେ ବିଚଳିତ ହଉଛେ, ଆମେ ଜାଣି ହିଁ ପାରୁନେ କିଏ କହୁଛି ମୁଁ ହଉଛି ଶ୍ରେଷ୍ଠ, କିଏ କହୁଛି ମୁଁ ହଉଛି ଶ୍ରେଷ୍ଠ। ତ ସେ ଭଗବତ ଗୀତା ଆମକୁ ଏଇ ଜ୍ଞାନ ଦଉଛି, ସୁପ୍ରିମ କିଏ, ଶ୍ରେଷ୍ଠ କିଏ। ତାହା ଦ୍ଵାରା କଣ ଆମେ କେବେ ବିଚଳିତ ହବା ନାହିଁ। ଆମେ ଦୃଢ ଭାବରେ ଭଗବାନ କିଏ, ସୃଷ୍ଟିକର୍ତ୍ତା କିଏ, ଆଧାର ଆମେ ଜାଣିଯିବା ଏବଂ ତାଙ୍କ ଜାଣିଲେ ତ ସିନା ଆମେ ପୂଜା କରିପାରିବା, ଜାଣିଲେ ତ ସିନା ଆମେ ସମ୍ପର୍କକୁ ସ୍ଥାପନ କରିପାରିବା। ସେଥିପାଇଁ ଭଗବାନ ଆମକୁ ଏଠି ଜଣେଇ ଦେଇଛନ୍ତି କି ସିଏ ହଉଛନ୍ତି ଆଧାର। ତ ସେଥିପାଇଁ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି କି ମୋର ଭକ୍ତ ବନିଯାଅ, ମତେ ପୂଜା କର, ମତେ ଇଏ କର। ଆରେ, ଆମେ ଭୌତିକ ଜଗତରେ ଆମେ ଯଦି ଘର କାହାକୁ ଭଡା ଦିଏ, ଆମେ ପ୍ରତି ଏଠି ଏଠି କଣ୍ଟା ପିଟିବନି, ଏଠି ଲେଖିବନି, ଏଠି ଇଏ କରିବନି, କେତେ କେତେ ସେମାନଙ୍କୁ ଆମେ ରୁଲସ ଆଣ୍ଡ ରେଗୁଲେସନ ରଖିଥାଏ, ହଁ ନା? କିନ୍ତୁ ଭଗବାନ ଦେଖନ୍ତୁ କେତେ କରୁଣାମୟ। ତାଙ୍କ ଜଗତରେ ଆମେ ଅଛେ, ପ୍ରକୃତିକୁ ଦୋହନ କରି ଚାଲୁଛେ ଆମେ, ମାନେ ଆମେ ପ୍ରକୃତି ସହିତ କଣ ମାନେ କଣ କରି ଚାଲିଛେ, ତଥାପି ଭଗବାନ ନିରପେକ୍ଷ ଅଛନ୍ତି, है ନା? ତେଣୁ ଭଗବାନ ହରେ ବହୁତ କରୁଣାମୟ। ହରେ କୃଷ୍ଣ ମାତାଜୀ। ଏଠି ଆମକୁ ତ କୁହାହଉଛି ଯେ ତମେ ଅହଂ ଭାବ ଛାଡ। ତେଣୁ ଭଗବାନ ଏଠି ଅହଂ ଭାବରେ କହୁଛନ୍ତି କି ମୁଁ ଭଗବାନ ଅହଂ ସେଇଟା ଭାବରେ କହୁନାହାନ୍ତି। ଭଗବାନ ସେଇଟା ମାନେ ଏଠି ହଁ। ଅହଂ ଭାବ ଦୁଇ ପ୍ରକାର ଥାଏ। ଏକ ହଉଛି ଶୁଦ୍ଧ ଅହଙ୍କାର, ଆଉ ହଉଛି ଏକ ମିଥ୍ୟା ଅହଙ୍କାର। ଆମେ ସ୍ଵାମୀ ନ ହେଇକି ଆମେ ସ୍ଵାମୀ ବୋଲି କହୁଛେ, ସେଟା ହଉଛି ଆମର ମିଥ୍ୟା ଅହଙ୍କାର। ଆଉ ଭଗବାନ ହଉଛନ୍ତି ସ୍ଵାମୀ। ଆଉ ଯଦି ପିତା ତା ପୁତ୍ରକୁ ନ କହିବ ମୁଁ ତୋର ପିତା ବୋଲି, ତାହେଲେ କେମିତି ହବ ମାତାଜୀ? ହଁ ନା? ଯେତେବେଳେ ପୁତ୍ର ଯଦି ଭୁଲ କରିବ, ପିତା ଦଣ୍ଡ ଦେବାର ଅଧିକାର ଅଛି। ପୁତ୍ର ଯଦି ଭଲ କରିବ, ପୁତ୍ରକୁ ଗର୍ବ କରିବାର, ପୁତ୍ର ପାଇଁ ଗର୍ବ କରିବାର ମଧ୍ୟ ପିତାଙ୍କର ଅଧିକାର ଅଛି। ପିତା ମାତାର ଯେମିତି କର୍ତ୍ତବ୍ୟ, ସେମାନେ ତାଙ୍କ ପୁତ୍ରକୁ ଶାସନ ବି କରିପାରିବେ, ତାଙ୍କୁ ଭଲ ରାସ୍ତାରେ ନେଇପାରିବେ, ତାଙ୍କୁ ସହି ଜିନିଷ ଦେଇପାରିବେ। ଠିକ ସେଇଭଳି ଭଗବାନ ପ୍ରତି ମୁହୂର୍ତ୍ତରେ ଆମକୁ ପରମାତ୍ମା ରୂପରେ ଭଗବାନ ପ୍ରତି ମୁହୂର୍ତ୍ତରେ ଆମକୁ କଣ କରୁଛନ୍ତି ନା ଶିକ୍ଷା ଦଉଛନ୍ତି। ଏଠି କୌଣସି ଅହଂ, ଯଦି ପିତା ତା ପୁତ୍ରକୁ ନ ଶିକ୍ଷା ଦବ, ତାହେଲେ ସେ ପିତା ହବାର ମୂଲ୍ୟ କଣ ଅଛି? ହଁ ନା ମାତାଜୀ, କହୁନାହାନ୍ତି? ତ ଠିକ ସେଇଭଳି ହରେ କୃଷ୍ଣ ଭଗବାନ ଯଦି ମାତାଜୀ, ଏଠି ତ ଆମେ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଏମାନେ ନିଜେ କେବେ କହିନାହାନ୍ତି, କିନ୍ତୁ କୃଷ୍ଣ ହିଁ କହିଛନ୍ତି ସବୁଠି। କାରଣ ନା କି? ସିଏ ହଉଛନ୍ତି ଆମେ ପଢିଲେ ନା, ଏତେ ଚାଂଶ କଳା ପୁଂସ କୃଷ୍ଣାସ୍ତୁ ଭଗବାନ ସ୍ୱୟଂ। ସମସ୍ତେ ହଉଛନ୍ତି ଭଗବାନଙ୍କର ଅଂଶ କଳା କିମ୍ବା ଭଗବାନଙ୍କର ସ୍ୱୟଂ ଅଂଶ ବା ବିଭିନ୍ନ ଅଂଶ, କିନ୍ତୁ କୃଷ୍ଣାସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ତେଣୁ ହଁ, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ତ ସେଥିପାଇଁ ଆମେ କଣ କରିବା? ସେଥିପାଇଁ ସିଏ କହୁଛନ୍ତି ଯେ I am the supreme personality, ମୁଁ ହଉଛି ସୁପ୍ରିମ ଅଥରିଟି। ଆଉ କଣ ଲେଖା ହେଇଛି? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ସିଏ ହଉଛନ୍ତି କଣ ନା ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣମ, ସବୁ କାରଣର କାରଣ ହଉଛନ୍ତି ସିଏ। ତ ସେଥିପାଇଁ he is the supreme person. ତ ସେଥିପାଇଁ ସିଏ ନିଜକୁ, ସେଥିପାଇଁ ଭଗବାନ ଆମକୁ ଜଣେଇ ଦବା ପାଇଁ କହୁଛନ୍ତି କି ସିଏ ହଉଛନ୍ତି ସୁପ୍ରିମ ପର୍ସନାଲିଟି। କିନ୍ତୁ ଯିଏ ଭଗବାନଙ୍କୁ ମଧ୍ୟ ଅଣଦେଖା କରି ପରୋକ୍ଷ ଉପାୟରେ ଭଗବାନ ପାଖକୁ ଯାଆନ୍ତି, ଭଗବାନ ତାଙ୍କ ପ୍ରତି କେବେ ଅସୂୟା ଭାବ ପ୍ରକାଶ କରନ୍ତି ନାହିଁ। ଭଗବାନ କହିଛନ୍ତି ଯେ ପରୋକ୍ଷ ରୂପରେ ତାର ପୂଜା ମଧ୍ୟ ମୋ ପାଖକୁ ଆସେ। ମାତାଜୀ, ଏଇଟା ଗୁରୁଙ୍କ ମାଧ୍ୟମରେ ଆମେ ବୁଝିବା ଦରକାର। ଗୁରୁ କହିଦେବେ ଯେ ଇଏ ଭଗବାନ ବୋଲି, ମାନେ ଆମ ନିଜ ପରିଚୟ ନିଜେ ଦବା। ମତେ ମାନେ ମୁଁ ଇଏ କହୁନି, ମାନେ କଥା ଉପରେ କହୁଛି। ଗୁରୁ, ହଁ, ତ ଭଗବାନ ସେଥିପାଇଁ ତ ଗୁରୁଙ୍କୁ ପଠେଇଛନ୍ତି। ଗୁରୁ ହଉଛନ୍ତି ଆମର ଗୁରୁ ହଉଛନ୍ତି ଭଗବାନଙ୍କର ମେସେଞ୍ଜର, ମାଧ୍ୟମ, ହଁ। ମାଧ୍ୟମ, ଯିଏ କି ଆମକୁ ଭଗବାନଙ୍କ ସହିତ କେମିତି ଯୋଡିବାକୁ ହବ। ସେ ଗୁରୁ ଆମକୁ କଣ ଶିକ୍ଷା ଦଉଛନ୍ତି? ଭଗବାନଙ୍କ ସହିତ କେମିତି ଯୋଡିବାକୁ ହବ। ହଁ ନା ମାତାଜୀ? ତାହେଲେ ଭଗବତ ଗୀତା କେମିତି ପଢିବା ଉଚିତ? ଜଣେ ଗୁରୁଙ୍କ ଦ୍ଵାରା ପଢିବା ଉଚିତ। ତ ଗୁରୁ ହିଁ ଭଗବାନଙ୍କ ସହିତ କେମିତି ଯୋଡି ହବ। ଏଟ ଲାଷ୍ଟ ଆମକୁ କଣ କରିବାର ଅଛି? ଭଗବାନଙ୍କ ସହିତ ଯୋଡିବାର ଅଛି। ଆଉ ଯଦି ଭଗବାନ ସୁପ୍ରିମ କଜ ଆପଣ ଜାଣିନଥିବେ, କେମିତି ଜାଣିବେ? ଯଦି ଭଗବାନ ସ୍ୱୟଂ ଯଦି ନିଜେ ନ ଜଣେଇବେ he is the supreme cause, ତାହେଲେ ଆପଣ କେମିତି ଜାଣିବେ? ଆପଣ ଜାଣିପାରିବେ ନାହିଁ। ତେଣୁ ଭଗବାନ ଆମକୁ ଜଣେଇଛନ୍ତି, ଭଗବାନ ହଉଛନ୍ତି ସୁପ୍ରିମ କଜ ଏବଂ ଗୁରୁ ସେଇ ମାଧ୍ୟମକୁ ଏଷ୍ଟାବ୍ଲିଶ କରନ୍ତି ଆମ ସହିତ ଭଗବାନଙ୍କର। ଏଇ ସବୁ ଭଗବାନଙ୍କ ବହୁତ ପାଖରେ ଲୋକଙ୍କ 64 ମନରେ କଳା ପ୍ରଶ୍ନ। ଅଛି, ଯାହାକି ଆଉ କାହା ପାଖରେ ନାହିଁ। ଆଜ୍ଞା, କୃଷ୍ଣଙ୍କ ପାଖରେ 64 କଳା ଅଛି। ଆଉ ଯଦି ଆମେ ଦେଖିବା ସବ ଆଉ ଯଦି ଆମେ ଦେଖିବା, ତାପରେ କଣ ନା ଏଇ କଳା କମି କମି ଆସିଛି। ତେଣୁ ଭଗବାନ ହଉଛନ୍ତି ସର୍ବଗୁଣ ତାଙ୍କ ପାଖରେ ସମ୍ମିଳିତ ହେଇକି ଅଛି। ମାନେ ଆମେ ଭୌତିକ ଜଗତ ଜାଣୁଛେ ଯେ ନିଜ ପ୍ରଶଂସା ନିଜେ କରିବା ତୁଚ୍ଛ। ମାତାଜୀ, ଜଗତରେ ଅଛନ୍ତି ହରେ ବୋଲି କୃଷ୍ଣ ଆପଣ ମାତାଜୀ। ହଁ। ନାଇଁ ମାତାଜୀ, ପ୍ରିନ୍ସିପାଲ କଣ ନିଜକୁ ପିଅନ କହିବେ କି? ପ୍ରିନ୍ସିପାଲ କହିବେ ନା, ସେଇ ଜିନିଷଟା ତ ଭଗବାନ କହୁଛନ୍ତି। ହଁ। ହରେ ଆଉ କିଛି ପ୍ରିନ୍ସିପାଲ ନାହିଁ। ନିଜକୁ ପ୍ରିନ୍ସିପାଲ କହିବାରେ ଭୁଲ କଣ ଅଛି, ବୁଝି ହଉନି। ଆପଣ ଆପଣ ଘରର ମାଲିକ, ଆପଣ ପରକୁ କହୁଛନ୍ତି କି? ହରେ ଆପଣଙ୍କ କୃଷ୍ଣ। ଘରକୁ ଆସିକି ଜଣେ ପଚାରୁଛି କି ଏ ଘରର ମାଲିକ କିଏ? ଆପଣ କହୁଛନ୍ତି କି ମୁଁ ନୁହଁ? କହୁଛନ୍ତି କି? ଆପଣ କହୁଛନ୍ତି ମୁଁ କହୁଛନ୍ତି ନା। ସେଠି ଏଠି ଗର୍ବ କରିକି ଆପଣ କିଛି କହୁନାହାନ୍ତି ନା। ବୁଝିପାରୁଛନ୍ତି କି ନାଇଁ, ନାଇଁ? ଆମର ତ ଇଏ ଭାଷା ଇଏ ବୁଝି ହଉଛି ଯେ ସେଇଆକୁ ଆମକୁ ଆମ ଆପଣ ତାକୁ ଜୀବନ ଗ୍ରହଣ ଅନୁସାରେ କରିବା। ସେ ଏଇ ଅସୂୟା ଭାବ ଯୋଗୁ ଭଗବାନ ଆମେ ଭୌତିକ ଜଗତକୁ ମାତାଜୀ ଆସିଛେ। କିନ୍ତୁ ହରେ ଅର୍ଜୁନ କୃଷ୍ଣ। ଯେତେ ବଡ ଜଣେ, ଅର୍ଜୁନଙ୍କ ପାଖରେ ସେଇ ଶକ୍ତି ଥିଲା, ସେ ଜଣେ ବଡ ଧନୁର୍ଦ୍ଧର, ସେ ସବୁ କିଛି କରିପାରିଥାନ୍ତେ, କିନ୍ତୁ ସବୁ କିଛି ତ୍ୟାଗ କରିକି ସେ ଭଗବାନଙ୍କ ପାଖରେ ସମର୍ପଣ ହେଲେ। ଦେଖନ୍ତୁ, ଅର୍ଜୁନଙ୍କ ଆଗରେ ନାରାୟଣୀ ସେନା ଥିଲା ଆଉ ସ୍ୱୟଂ ଭଗବାନ ନିରସ୍ତ୍ର ରୂପରେ ଥିଲେ, କିନ୍ତୁ ଅର୍ଜୁନ କାହାକୁ ଗ୍ରହଣ କଲେ? ଭଗବାନଙ୍କୁ ନେଲେ। କାହିଁକି? ଅର୍ଜୁନଙ୍କ ପାଖରେ ତ ବହୁତ ସାମର୍ଥ୍ୟ ଥିଲା। ସେ ଚାହିଁଥିଲେ ନାରାୟଣୀ ସେନା ନେଇକି ଆହୁରି ବି ଶକ୍ତିଶାଳୀ ହେଇଯାଇ ପାରିଥାନ୍ତେ। ନୋ, କିନ୍ତୁ ସିଏ ଭଗବାନ କହିଲେ ମୁଁ ହଉଛି ନିରସ୍ତ୍ର ରୂପରେ, ମୁଁ ମୁଁ ଶସ୍ତ୍ର ଉଠେଇବି ନାହିଁ। କିନ୍ତୁ ସେ ଜାଣିଥିଲେ ଯେ ଭଗବାନ ଯୋଉଠି ରହିବେ, ସିଏଉଠି ସେଇଠି ହିଁ ବିଜୟ ହବ। ସେଥିପାଇଁ ସେ ବିଜୟ ପରାଜୟ ବିଷୟରେ ବାସ୍ତବିକ ଭାବି ନଥିଲେ। ସିଏ ଭାବିଥିଲେ କଣ ନା ଭଗବାନଙ୍କ ସହିତ ଯୋଉଠି ଭଗବାନ ରହିବେ, ସେ ନିଶ୍ଚିତ ଭାବରେ ଧର୍ମ ରହିବ। ତେଣୁ ସେ ଭଗବାନଙ୍କୁ ସିଏ ନେବେ। ତେଣୁ ଅର୍ଜୁନଙ୍କ ଭିତରେ ଭଗବାନ ସେଥିପାଇଁ ଫାର୍ଷ୍ଟ ଶ୍ଲୋକରେ ଲେଖିଛନ୍ତି କି ମୋ ପ୍ରତି ଯେ ଅସୂୟା ଭାବ ପ୍ରଦର୍ଶନ କରେ ନାହିଁ, ମୁଁ ତାହାକୁ ଏ ଜ୍ଞାନ ପ୍ରଦାନ କରେ। ସେଥିପାଇଁ ଏହାକୁ ରାଜବିଦ୍ୟା ବୋଲି ବା ଗୁହ୍ୟ ଜ୍ଞାନ ବୋଲି କୁହାଯାଏ। ଆଉ ଏଇଥିପାଇଁ ଆମେ ଭଗବତ ଗୀତା ଏତେ ବର୍ଷ ହେଲା ପଢିଲା ପରେ ମଧ୍ୟ ଆମେ ଭଗବତ ଗୀତାକୁ ବୁଝି ପାରୁନାହିଁ, କାରଣ ଆମ ଭିତରେ ସରେଣ୍ଡରେନ୍ସ ବହୁତ କମ ଅଛି। ଶ୍ରୀଲା ପ୍ରଭୁପାଦ ଭଗବତ ଗୀତା ଏଜ ଇଟ is ଆପଣଙ୍କୁ ପଢିବା ପୂର୍ବରୁ ଶ୍ରୀଲା ପ୍ରଭୁପାଦ ବହୁତ କ୍ଲାରିଟିର ସହିତ ଲେଖିଛନ୍ତି, ଯୋଉ ଭକ୍ତ ମାନେ କୃଷ୍ଣଙ୍କୁ ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ ବୋଲି ଆଖି ବନ୍ଦ କରିକି ବିଶ୍ୱାସ କରିପାରିବେ, ସେଇମାନେ ହିଁ ଭଗବତ ଗୀତାକୁ ବୁଝିପାରିବେ। ଆଉ କେହି ଭଗବତ ଗୀତାକୁ ବୁଝିପାରିବେ ନାହିଁ। ହରେ କୃଷ୍ଣ ମାତାଜୀ, ମୁଁ ନିଜେ ବୁଝିଛି କିନ୍ତୁ ନାଇଁ, ମତେ ଏଇ ଆପଣ ପ୍ରଶ୍ନର ଜଣେ ପୁରୁଣା ସମ୍ମୁଖୀନ devotee, ମୁଁ ହୋଇଥିଲି। ଆପଣଙ୍କୁ କହୁନି, ମୁଁ ନିଜକୁ ମଧ୍ୟ ନାଇଁ। ବୁଝୁଛି। ଆମେ ବେଳେ ବେଳେ ଆମ ଭିତରେ ପ୍ରଶ୍ନ ଆସେ, ତ ସେଇ ପ୍ରଶ୍ନର ସମାଧାନ ମୁଁ କହୁଛି। ଓକେ, ସସ୍ମିତା ମୋର ମାତା। ହରେ ଆସିନଥିଲା, ହରେ ମତେ କୃଷ୍ଣ ମାତାଜୀ। ପଚାରିଥିଲେ। ଜଣେ ଜଣେ ହରେ ପଚାରନ୍ତୁ। ହରେ କୃଷ୍ଣ। ହଁ, ହରେ କୃଷ୍ଣ ମାତାଜୀ, ମୁଁ ଗୋଟେ ବହୁତ ଛୋଟ ପ୍ରଶ୍ନଟେ ରଖିଛି। ଆଜିର ଅଧ୍ୟାୟରେ 4, 5, 6 ଏସବୁଥିରେ ସେ କହୁଛନ୍ତି ଯେ ମୁଁ ସବୁଠି ଅଛି, ମୁଁ ସୃଷ୍ଟି କରିଛି, ବଟ୍ ମୁଁ independent of all of it, okay? ମୋ ପାଖରେ ତୁମେ ମତେ ଆକଳନ କରିପାରିବନି ମୋର ଶକ୍ତି କେତେ, ଅଲ୍ that, but ମୁଁ କାହା ଭିତରେ ନାହିଁ, ମୁଁ କୋଉଠି ନାହିଁ ତ। ବଟ୍ ଆମେ ତ ଆଜି ଯାଏଁ ଶୁଣି ଆସୁଛେ ଭଗବାନ ଆମ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ତ ୟେସ୍ ସେଇଟା ମାତାଜୀ। କେମିତି, ସେଇଟା ୟେସ୍ କେମିତି? ମାତାଜୀ, ଭଗବାନ ଏହା ବର୍ଣ୍ଣନା କରୁଛନ୍ତି କି ମୁଁ କାହା ଅନ୍ୟ ସମସ୍ତେ ମୋ ଉପରେ ନିର୍ଭରଶୀଳ, କିନ୍ତୁ ସମସ୍ତେ ମୋ ଉପରେ ନିର୍ଭର କରନ୍ତି, କିନ୍ତୁ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ। ଭଗବାନ is the cause of all causes, କିନ୍ତୁ ଆମେ ହଉଛେ ଭଗବାନଙ୍କ ଠାରୁ ସୃଷ୍ଟ। ଅର୍ଥାତ୍ ଭଗବାନ ଏ ମାୟା ଜଗତର ରୁଲସ ଭିତରେ ବନ୍ଧା ହେଇକି ନାହାନ୍ତି। ଆମ୍ଭେ ମାନେ ଏ ମାୟା ଜଗତରେ ବଦ୍ଧ ଜୀବ, କିନ୍ତୁ ଭଗବାନ ଏ ଜଗତରେ କେବେ ବାନ୍ଧି ହେଇକି ନାହାନ୍ତି। ବୁଝିହେଲା? ତ ସେଥିପାଇଁ ଭଗବାନ କହୁଛନ୍ତି ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଭିତରେ ନାହିଁ। ଅର୍ଥାତ୍ ସବୁ ରୁଲ ଭଗବାନଙ୍କ ପାଇଁ ଲାଗୁ ହୁଏ ନାହିଁ। ଭଗବାନ ହଉଛ ଆମ ପାଇଁ ସବୁ ରୁଲସ ଗୁଡାକ ଲାଗୁ ହୁଏ। ଯଦିଓ ଏହା ହଉଛି ଭଗବାନଙ୍କ ଅଚିନ୍ତ୍ୟ ଶକ୍ତି। ଅର୍ଥାତ୍ ସବୁ ରୁଲସ ଗୁଡା ଯଦିଓ, ତାହେଲେ ଆମେ କଣ କହିବା? ଯଦି ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ଅଲସୋ ରୁଲ ବାଉଣ୍ଡେଡ, ହଁ ନା? ଆମେ ସେୟା କହିବା। ବଟ୍ ଭଗବାନ ଏହା କ୍ଲିୟର କରିବା ପାଇଁ ଯାଇଛନ୍ତି କି ମୁଁ ସମସ୍ତଙ୍କ ଭିତରେ ଅଛି, ବଟ୍ ଜୀବାତ୍ମା ହଉଛି କଣ ବଦ୍ଧ ଜୀବ, କିନ୍ତୁ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ। ଭଗବାନ ଏଇ ଭୌତିକ ଜଗତ ଭିତରେ ବାନ୍ଧି ହେଇକି ନାହାନ୍ତି। ଠିକ ଅଛି ମାତାଜୀ, thank you. ଧନ୍ୟବାଦ। ସସ୍ମିତା ସାହୁ ମାତାଜୀ, ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ। ପ୍ରଣାମ। ଗୋଟେ କ୍ୱେଶ୍ଚିନ୍ ଥିଲା ଗତକାଲିର, ଗତକାଲି ଚାପ୍ଟର। ତ ଗତକାଲି ଚାପ୍ଟର ଥିଲା ଯେ ଜୀବନ ସାରା ଆମେ ମାନେ ମୃତ୍ୟୁ ସମୟରେ ଯାହା ସ୍ମରଣ କରିଥିବା ତାହା ହିଁ ପ୍ରାପ୍ତ, ଯେପରି ଭରତ ମୁନି ହେଲେ ଭାଗବତରେ ଲେଖା ହେଇଛି ନା ଉତ୍ତରାୟଣ ହେଇଥିବ, ସୂର୍ଯ୍ୟ ଉତ୍ତରାୟଣ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଦିନ ବେଳା ମୃତ୍ୟୁବରଣ କଲେ ଭଲ। ହେଲେ ସେଇଟା ଯଦି ଉତ୍ତରାୟଣ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଦିନ ବେଳା ଯଦି ମୃତ୍ୟୁବରଣ, ସେ କଣ ଭଲ ଗତି ପାଇବ ନା ଆମେ ଜୀବନ ସାରା ଯାହା ସ୍ମରଣ କରିଥିବା ସେ ଅନୁସାରେ ସେ ପ୍ରାପ୍ତ ହେବା, ସେ କଣ? ବେଦରେ, କର୍ମକାଣ୍ଡରେ ବହୁତ କିଛି ବର୍ଣ୍ଣନା କରାହେଇଛି। ଇଭେନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଲେଖିଛନ୍ତି, ଯୋଉମାନେ ଉତ୍ତରାୟଣରେ, ଏସବୁ ଜିନିଷ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଯୋଉମାନେ ଦିନରେ ଶରୀରକୁ ତ୍ୟାଗ କରନ୍ତି, ସେମାନେ ଉର୍ଦ୍ଧ୍ୱ ଲୋକ ପ୍ରାପ୍ତ କରନ୍ତି। ଯୋଉମାନେ ରାତିରେ, ସେମାନଙ୍କର ଗତି ଆଉ ଟିକେ ନିମ୍ନଗାମୀ ହୁଏ। ତ ଏଇଭଳି ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ଏଭଳି ବହୁ ଜିନିଷ ବର୍ଣ୍ଣନା କରାହେଇଛି। କିନ୍ତୁ କଥା ହଉଛି ସବୁ ଜିନିଷ ସେ ଆମ ନିଜ ନିୟନ୍ତ୍ରଣ ଭିତରେ ସେ ସବୁ ଜିନିଷ ନୁହଁ, ହଁ ନା? ତାହାକୁ ଆମେ କେତେବେଳେ ଆମ ଶରୀର ତ୍ୟାଗ କରିବା, କେମିତି ତ୍ୟାଗ କରିବା, ଆମ ହାତରେ ସେ କଣ୍ଟ୍ରୋଲ ନାହିଁ। କିନ୍ତୁ ଆମ ହାତରେ ଏଇଆ ଅଛି କି ଭଗବାନଙ୍କର ନାମକୁ ଆମେ ସ୍ମରଣ କରିପାରିବା ନିରନ୍ତର, ଯାହା ଦ୍ୱାରା କି ଆମେ ମୃତ୍ୟୁ ସମୟରେ ଭଗବାନଙ୍କର ନାମକୁ ଆମେ ନେଇପାରିବା। ତେଣୁ ଯୋଉ ବି ପରିସ୍ଥିତି ହଉନା କାହିଁକି, ଭଗବାନ ଏଇଆ ଏସ୍ୟୋର୍ଡ କରିଛନ୍ତି, ତମେ ଯୋଉ ସମୟରେ ମୃତ୍ୟୁ ହଉ, ଆକ୍ସିଡେଣ୍ଟାଲି ହଉ, ଯାହା ବି କିଛି ହଉ, ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ ଥାଏ, ତାହେଲେ ନିଶ୍ଚିତ ଭାବରେ ତୁମେ ଧାମକୁ ପ୍ରାପ୍ତ ହେବ। ବୁଝିହେଲା? ତ ସେଥିପାଇଁ ଆମକୁ ସେଥିରେ ବଦର କରିବା, ଆମକୁ ସେଥିରେ ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ କି କୋଉ ସମୟରେ ଆମର ମୃତ୍ୟୁ ହଉଛି, କଣ ହଉଛି। ସେ ସବୁ ଆମ କଣ୍ଟ୍ରୋଲ ଭିତରେ ନାହିଁ। ଆଉ ଶ୍ରୀଲା ପ୍ରଭୁପାଦ ଲେଖିଛନ୍ତି, ଯିଏ ଭଗବାନଙ୍କର ଭଜନ କରେ ତାକୁ ତ ସେ ବିଷୟରେ କିଛି ଭାବିବା ହିଁ ଦରକାର ନାହିଁ। କାହିଁକି? ଭଗବାନଙ୍କର ଭକ୍ତ ବନିଗଲା ପରେ, ଭଗବାନଙ୍କର ଭକ୍ତ ହେଲେ ଆମକୁ ଯାହା ବି କିଛି ଗତି ହବ, ଭଗବାନଙ୍କ ଆଶୀର୍ବାଦ ଭାବିକି ତାହାକୁ ଆମେ ଗ୍ରହଣ କରିବା ଉଚିତ। ହଁ ମାତାଜୀ, ଆମେ ସିନା ଏବେ ଜାଣିଲୁ ଯେ ଏବେ ମାନେ ନାମ ନେଲୁ, ନହେଲେ ଭଗବାନଙ୍କର ସ୍ମରଣରେ ଆସିଲୁ। କିନ୍ତୁ ଯିଏ ଜାଣିନାହାନ୍ତି ଯେ ଯୋଉ ଉତ୍ତରାୟଣ ସମୟରେ ଆଉ ଦିନ ବେଳେ ଶୁକ୍ଳପକ୍ଷ ସିଏ ତାର ମୃତ୍ୟୁ ହେଲେ ସିଏ କଣ ଉର୍ଦ୍ଧ୍ୱଗତି ପ୍ରାପ୍ତ ହବ ନା ତାର ଜୀବନ ସାରା ସିଏ ଯାହା ଭଲ କି ଖରାପ କାମ କରିଥିବ ସେ ଅନୁସାରେ ତା ଲୋକମାନେ କଣ, ସିଏ କଣ ଭଗବାନଙ୍କ ଧାମକୁ ପ୍ରାପ୍ତ କରିଯିବ କି? ନୁହେଁ ନା। ଉର୍ଦ୍ଧ୍ୱଗତି ମାନେ 14 ଲୋକ ଅଛି, କୋଉଠି କଣ କିମ୍ବା ଏଇ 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 ସିଏ ଯୋଉ ଯୋନି ପାଇଥିବ ଆଉ ଟିକେ ହାୟର ଲେଭେଲ କି ଏମିତି କିଛି ବି ହେଇଥାଇପାରେ ମାତାଜୀ, ବୁଝିପାରୁଛନ୍ତି ନାଇଁ? ତ ସେ କର୍ମର ଗତିକୁ ବୁଝିବା ଆମର ବହୁତ କଷ୍ଟ, ଆମେ ସେଇଟା ବୁଝିପାରିବା ନାହିଁ। ଯଦି ଶାସ୍ତ୍ରରେ ଲେଖା ହେଇଛି ତ ନିଶ୍ଚିତ ତାହା ନିଶ୍ଚିତ ଭାବରେ ଉତ୍ତରାୟଣରେ ଦିନ ବେଳାରେ ଭଲ ଦିନରେ ଯୋଉମାନେ ଶରୀର ତ୍ୟାଗ କରନ୍ତି ସେମାନେ ପୁଣ୍ୟ ଆତ୍ମା, ନୋ ଡାଉଟ। ବୁଝିହେଲା କି ନାହିଁ? ସେମାନେ ଜୀବନ ସାରା ଯାହା କରୁଛନ୍ତି ସେମାନେ ମେ ବି ସେମାନେ ଭଲ କାମ କରିଛନ୍ତି କି ମେ ବି ହ୍ୱାଟ ଏଭର ତାଙ୍କ କର୍ମ ସଂଗ୍ରହ ଭଲ ଅଛି, ଯାହା ହବେ, that is not our cup of tea. ଆମକୁ ବୁଝିବାର କଣ ଅଛି? ଆମକୁ ଏସବୁରେ ହିଁ ପଡିବାର ନାହିଁ। କଣ କରିବାର ଅଛି ନା ଭଗବାନଙ୍କର ନାମକୁ ନବା। ଏତେ ସବୁ ବିଷୟରେ ଭାବିବା ପାଇଁ ମାତାଜୀ ମନୁଷ୍ୟ ଯୋନି ବହୁତ କ୍ଷୁଦ୍ର ସମୟ ଅଛି, है ନା? ୟା ବିଷୟରେ ଏତେ ସବୁ ପରିକଳ୍ପନା ଆଉ these are not in our hand. ସେ ଆମ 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 ହାତରେ ବି ନାହିଁ। ଆମେ ଚାହିଁଲେ ବି ଆମ ଆମ ମୃତ୍ୟୁକୁ ଆମେ ନିର୍ଦ୍ଧାରଣ କରିପାରିବାନି। ଆମେ ଏତେ ସିଦ୍ଧ ଯୋଗୀ ନୁହଁ ଆମେ କରିପାରିବା ବୋଲି। ଆମେ ସମସ୍ତେ ଗୃହସ୍ଥ, ତ ଆମେମାନେ ଏତେ ସବୁ କିଛି କରିପାରିବା ନାହିଁ। ତ ସେଥିପାଇଁ ଆମେ ଭଗବାନଙ୍କର ଭଜନ କରିବା ଉଚିତ, ଭଗବାନଙ୍କ ପ୍ରସାଦ ସେବନ କରିବା ଉଚିତ, ଭଗବାନଙ୍କର ସାଧୁ ସଙ୍ଗ କରିବା ଉଚିତ। That's all. ଆଜ୍ଞା ମାତାଜୀ, ହରେ କୃଷ୍ଣ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଆଜ୍ଞା ମାତାଜୀ, ମୋର ଗୋଟେ ପ୍ରଶ୍ନ ଥିଲା। ଆଜ୍ଞା ପ୍ରଭୁ। ମାତାଜୀ, ମାନେ ମୁଁ ଏବେ ମେସରେ ରହୁଛି, ତ ଭଗବାନଙ୍କୁ ମାନେ ତାଙ୍କର ମୂର୍ତ୍ତି ମାନେ ଛୋଟିଆ ମୂର୍ତ୍ତିଟା ଅଛି, କଣ ତାଙ୍କୁ ନିୟମ ପାଳନ କରି ତାଙ୍କୁ ପୂଜା କରିବା ନିହାତି ଦରକାର? ପ୍ରଭୁ, ଏହା ବର୍ଣ୍ଣନା କରାହେଇଛି ମୂର୍ତ୍ତି ପୂଜା ଠାରୁ ଫଟୋ ପୂଜା କରିବା ବେଟର, କାରଣ ଆମେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛେ ଆମେ ମୂର୍ତ୍ତି ଉପାସନା କରିବା ଟିକେ କଷ୍ଟ। କିନ୍ତୁ ଯଦି ଠିକ ଅଛି ଆପଣଙ୍କ ପାଖକୁ ପୂର୍ବରୁ ହିଁ ଅଛି, ତ ଯେହେତୁ ନ୍ୟାସ କରାହେଇନି, ନୋ ପ୍ରୋବ୍ଲେମ ପ୍ରଭୁ। ମୂର୍ତ୍ତି ମାନେ ଛୋଟିଆ ମୂର୍ତ୍ତିରେ ଠାକୁରଙ୍କର ମାନେ ବାସ୍ କଲର କି ଛୋଟିଆ ମୂର୍ତ୍ତିଟେ ବାସ୍। ନୋ ପ୍ରୋବ୍ଲେମ ପ୍ରଭୁ, କୌଣସି ବି ପ୍ରୋବ୍ଲେମ ନାହିଁ। ଭଗବାନ ସହିତ ସମ୍ପର୍କ ସ୍ଥାପନ କରିବାର ଅଛି ନା, ତ ସେଥିପାଇଁ ଯିଏ ବି ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହିତ ଆପଣ ତାଙ୍କ ସହିତ ତାଙ୍କୁ ପୂଜା କରନ୍ତୁ। ତାଙ୍କୁ ଯେହେତୁ ଆପଣ ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି, ତେଣୁ ମୁଁ କହିବି କି ଆପଣ ଯେତିକି ସମୟ ପାରିବେ ଭଗବାନଙ୍କୁ ଦିଅନ୍ତୁ, କିନ୍ତୁ ଚିନ୍ତନରେ, ମନନରେ, ସ୍ମରଣରେ, କର୍ମରେ ଏସବୁ ଜାଗାରେ ତ ଆମେ ଭଗବାନଙ୍କୁ ଦେଇପାରିବା ନା। ସେଠି କୌଣସି ବାଉଣ୍ଡ୍ରି ଲାଇନ ନାହିଁ ନା, ସେ ତା ଦ୍ଵାରା ତ ଆମର କିଛି ପ୍ରୋବ୍ଲେମ ହବନି ନା। ତ ଏସବୁ ବିଶେଷ କରି ଏସବୁ ଉପରେ ଧ୍ୟାନ ଦିଅନ୍ତୁ ପ୍ରଭୁ। ଆଜ୍ଞା ମାତାଜୀ। ହରି ବୋଲ, ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚାଣ୍ଟିଂ କରିବା ଷ୍ଟାର୍ଟ କରନ୍ତୁ। ତା ମନ ଉପରେ କେତେ ନିୟନ୍ତ୍ରଣ ଆପଣଙ୍କର ଆସିପାରିବ ଆପଣ ଧୀରେ ଧୀରେ ଫିଲ୍ କରିବେ। ଓକେ, ଆଉ ଆମ ସହିତ ଯୋଡି ହେଇକି ରୁହନ୍ତୁ। ଯେତେବେଳେ ବି ଫ୍ରି, ଆମର ଲେଭେଲ 1 ପରେ ନେକ୍ସଟ ଡେ ଅନୱାର୍ଡସ ଲେଭେଲ 2 କ୍ଲାସ ଆରମ୍ଭ ହବ। ତ ଆପଣ ମାନେ ଏହା ସହିତ ଯୋଡି ହେଇ, ଗୋଟେ ସାଧୁ ସଙ୍ଗ ସହିତ ଯୋଡି ହେଇ ରହିବା ବହୁତ ଆବଶ୍ୟକ। ଅଦରୱାଇଜ ଆମେ ଆମ ପ୍ରପର ୱେରେ ଆମେ ଯାଇପାରିବା ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ। ବିଷ୍ଣୁଜନ ପ୍ରଭୁ, ଆପଣ କିଛି କହିବାକୁ ଚାହୁଁଥିଲେ କି? ହରେ କୃଷ୍ଣ। ଓକେ, ଠିକ ଅଛି ପ୍ରଭୁଜୀ, ମାତାଜୀ, ଆମେ କ୍ଲାସକୁ ଏଠି ଶେଷ କରିବା। ପ୍ରଭୁ ମାତାଜୀ କିଛି କହିବାର ଥିଲା, ମାତାଜୀ ବହୁତ ଡେରି ହେଇସାରିଲାଣି, ଆଉ କେତେବେଳେ ମୁଁ କହିବି ସବୁ। ଠିକ ଅଛି, ପ୍ରଭୁ କ୍ଲାସ ପ୍ରଭୁ ଟାଇମ ହେଇଗଲାଣି। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। वैष्णव भक्त वृंद की जय, श्रील प्रभुपाद की जय, देव की जय, हरिनाम संकीर्तन की जय, हरे कृष्ण महामंत्र की जय, सामवेद भक्त वृंद की जय। हरे कृष्णा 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 हरे हरे, हरे राम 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 हरे हरे। यदक्षर पद भ्रष्टं मात्रहीनं तु यद्भवेत् तत्सर्व क्षम्यतां देव नारायण नमस्तुते। समस्तଙ୍କୁ प्रणाम। प्रणाम माताजी। माताजी, प्रभुजी, ସମସ୍ତଙ୍କୁ ପ୍ରଣାମ। ପ୍ରଣାମ ମାତାଜୀ। ପ୍ରଣାମ ମାତାଜୀ। ସହିତ ଦେଖା ହବ।